नमस्कार सत्य सकाल को स्वागत करछि बचन भाई नमस्कार मुनिवेदिता तबे निवेदिता आमे जेमती सत्य सकाल रे प्रत्येक दिन आलोचना करिथाउ जे खबर कागज रो शिरोनामा पलटथिबा खबर को नै तबे आजि मध्य सेबले किछु गुरुत्वपूर्ण खबर रहिछि जाको नै आमे आलोचना करबा विभिन्न स्थान रो आमे प्रतिनिधि माने मध्य जुडिए बे निवेदिता अपन जानि छेंती जे वर्तमान कोरोना रो जो भय समस्त मनरे रही सका उठवा ठार रात शोवा पर्यटन समस्त गोटे चिंता कोरोनार सेकेंड लहर लोकों पर जो प्रभाव पकाऊ ये केवे कम कारण लॉकडाउन सटडाउन ये सब भितर जनसाधारण पेशी हो गले जीवन जीविका मझे वर्तमान लोक मैंने संघर्ष करुँचर गोटे बड़ रिपोर्ट आसी पहुँचुच्छे जे स्टेट बैंक अफ इंडिया एक रिपोर्ट आसुच्चे तृतीय लहर 98 दिन रही विभिन्न खबरकगज प्रकाश पाई या सहित रही द्वितीय भाई घातक हम तृतीय लहर या को लेकिन वर्तमान आम आलोचना करवा एवं तापर जब देखा आम पाखे रही आरंभ हो प्राक मौसुमी वर्षा एक पापाग विशेषज्ञ मैंने कही सारी किंतु वर्तमान राजधानी में अदपंतरिया पड़ रही है एकाधिक ड्रेन राज्यर अनेक ड्रेन गुड़िकपंतरी अवस्था पड़ रही ताकि आलोचना करवा तेज निवेदित आउ गोटे खबर रही जे आप जानते मो सल जो शुभारंभ करते मो सल योजनार सरकार शुभारंभ करते कि वर्तमान ता पूरा जो अवस्था पड़ी ता देखिले न कहवा भल कारण सब सैकेल गुड़िक जो भाव में राजधानी में पड़ रही ये कौटिना कौटि लोक चकित करपर्क आलोचना कर केन्द्र टीका कि बांटू मान ये खबरटी को विभिन्न खबरकगज विभिन्न ढंग से परेषण कर जो कथा रही टीका लग सब मुख्यमंत्री को मुख्यमंत्री चिठी लिखिंट राज्यर मुख्यमंत्री नवीन पट्टनायक चलतु टीका एकाठी हाँ नवीन कहते ये सब खबर रही है या सहित रही चुक्त दुई परीक्षा निष्पत्ति वर्तमान झुलुची ये सब खबर को नहीं आज आलोचना करवा सत्य सकाल विभिन्न अंचल आम प्रतिनिधि आम सहित जोड़ी हे पूरा खबर सहित जो मैंने जड़ित अच्छा कौन अपडेट रही कौन पूरा घटना से संपर्क में आलोचना करवा तेज निवेदिता प्रथम खबर आम जदि देखा तृतीय लहर 98 दिन रहा आलोचना करवा आउ कौन अधिक अपडेट आसानी चिन्मयी आप जमी कहते हैं कोरोनार द्वितीय लहर जितेबाला चली वर्तमान समस्त मध्य से ही भय से ही आशंका रही यार मध्य जदि गोटे आश्वस्ती खबर आसूँ देश में वर्तमान जो द्वितीय लहर चली संक्रमण किसी मात्रा में कमुच्छे किंतु मृत्यु हार वर्तमान जब राज्य कथा कह राज्य जदिव स्थिति स्वाभाविक आड़ को जाऊँ कितु कौटि ना कौटि मृत्यु संख्या जो बढ़ुच्चे नहीं चिंता प्रकट कर तृतीय लहर कथा सामना को आसुच्चे द्वितीय लहर भाई तृतीय लहर मध्य घातक हो विशेषकर 98 दिन धरी अणनिश्वासी कर जो भूताणुटी आसुच्चे अर्थात जो तृतीय लहर आसुच्चे जदिव सामान भूताणु किंतु सामान लक्षण देखा जाऊँ कि 98 दिन धरी यह अणनिश्वासी कर यदि उन्नत प्रस्तुति द्वारा यह कमाई हे विशेषकर जो मृत्यु संख्या को कमाई हे जदि ता पूर्व उभय केन्द्र सरकार और राज्य सरकार मिलित भाव में किसी व्यापक पदक्षेप नौकरी विशेषकर जेहेतु चिन्मयी टीकाकरण हो वर्तमान समय गोटे बड़ माध्यम जदि टीकाकरण को त्वरावित कर सबू लोक टीका दि जाऊँच तेबे आम तृतीय लहर को सामना करिपारिबा एक बारंबार विशेषज्ञ मैंने कहते हैं जो रिपोर्ट सामना को आसुच्छे एसबीआई जो इकोरोप रिपोर्ट आसुच्छे ए चित्र सामना को आसुच्छे चिन्मयी निश्चित भाव में निवेदिता ए संपर्क में अधिक आलोचना आम सहित वर्तमान जोड़ी होती आम दिल्ली प्रतिनिधि गगन विश्वाल जोड़ी होती गगन वर्तमान समस्त चिंता बढ़ाब जो आशंका कर विशेषज्ञ मैंने कहते जे तृतीय लहर द्वितीय लहर भली घातक हो कौटि ना कौटि लोक चिंता प्रकट करूँ सब गुरुतर कथा होदि सठिक भाव में तृतीय लहर पूर्व प्रस्तुति कराए कि तार मुकबिला बोध हुए कौटि ना कौटि आशंका टी कम राज्य में साधारण स्थिति देखा कौन रधिक सूचना देखु चिन्मयी जी आम गोटे मस पूर्व कथा आलोचना को आनवा से जो तृतीय लहर कथा कहला से जो बेस घातक मानते द्वितीय लहर ठू बहुत मात्र भयंकर रूप नहीं तृतीय लहर आसो विशेषज्ञ मैंने कहते एम्स निर्देशक रंजित गुलेरिया कथा कहतु अनेक गुड़े इंटरनेशनल एजेंसी जो मैंने से जो सर्वे रिपोर्ट आसला से उल्लेख कर किंतु वर्तमान जो सर्वे रिपोर्ट आस कर जो भारतीय जो स्टेट बैंक बैंक ऑफ इंडिया रही तार जो गोटे रिसर्च रिपोर्ट आसान उल्लेख करें गुड़े इंटरनेशनल मार्केट बाक गुड़े इंटरनेट जो विदेश देश रही से रिपोर्ट और भारत तथ्य को आकलन करके रिपोर्ट बाहर कर से उल्लेख कर निश्चित भाव ये जो रिपोर्ट जी सत हुए तो निश्चित भाव भारत जी मुझे कहि निश्चित भाव अनेक मात्र जो आशंका वृद्धि पाई तृतीय रूप नहीं कि
ତାହା ହଟିଯିବ କାହିଁକି ନା 98 ଦିନ ଧରି ରହିବ ବିଭୀଷିକା ତାର ରହିବ କିନ୍ତୁ ଅନେକ ମାତ୍ରାରେ ଯୋଉ ମୃତ୍ୟୁ ରେଟ୍ ରହିଛି ଯୋଉଟା ପ୍ରଥମ ଲହର ତୁଳନା ଦ୍ୱିତୀୟ ଲହରରେ ଯୋଉ ମୃତ୍ୟୁ ରେଟ୍ ଥିଲା ତାହା ବହୁତ କମିବ ଯଦି କହିବେ ପ୍ରଥମ ଲହର ଯୋଉ 5.2 ଗୁଣା ନେଇକି ଆସିଲା ଦ୍ୱିତୀୟ ଲହର ତୃତୀୟ ଲହର ଯୋଉ କହୁଛନ୍ତି ସେମାନେ ଯାହା 1.8 ଗୁଣ ରହିବ ତେଣୁ ସେଇଭଳି ଭାବରେ ଯଦି ରାଜ୍ୟ କଥା ଦେଖିବେ ମହାରାଷ୍ଟ୍ର କୁହନ୍ତୁ ତାମିଲନାଡୁ କୁହନ୍ତୁ ଦିଲ୍ଲୀ କୁହନ୍ତୁ ଏଇ ଯୋଉ ଟପ୍ ଷ୍ଟେଟ୍ ଗୁଡିକ ରହିଛି ମାନେ ଯୋଉଠିକି ସଂକ୍ରମଣ ଅଧିକ ରହିଛି ରାଜସ୍ଥାନ କଥା କୁହନ୍ତୁ ତେଲେଙ୍ଗାନା ନେଇପାରିବେ କର୍ଣ୍ଣାଟକ ନେଇପାରିବେ ତେଣୁ ଇଏ ଷ୍ଟେଟ୍ ଗୁଡିକରେ ମଧ୍ୟ ଯେହେତୁ ଲକଡାଉନ ରହିଛି ସଟ୍ଡାଉନ୍ ରହିଛି ଅନେକ ଜାଗାରେ କର୍ଫ୍ୟୁ ରହିଛି କୋଉଠି 2 ଘଣ୍ଟା କୋହଳ ରହୁଛି କୋଉଠି 4 ଘଣ୍ଟା କୋହଳ ରହୁଛି ତେଣୁ ୟାର ଗୋଟେ ବଡ ଇମ୍ପାକ୍ଟ ଦେଖିବାକୁ ମିଳିବ ତୃତୀୟ ଲହରରେ ମାନେ ଆମେ କହିପାରିବା ତୃତୀୟ ଲହର ନିଶ୍ଚିତ ଭାବରେ ଗଗନ ଯେହେତୁ ତୃତୀୟ ଲହର ଆସୁଛି କିନ୍ତୁ ଆଶ୍ୱସ୍ତିକର ଖବର ଦେଉଛି ଯେ ମୃତ୍ୟୁ ସଂଖ୍ୟା କୋଟି ନା କୋଟି ଯଥେଷ୍ଟ କମିବ ଯାହାକୁ ନେଇକି ଟିକେ ଆଶ୍ୱସ୍ତି ମିଳୁଛି କିନ୍ତୁ ୟା ଭିତରେ ମଧ୍ୟ ଯଦି ସମସ୍ତ ପ୍ରସ୍ତୁତି କରାଯାଏ ତୃତୀୟ ଲହର ପାଇଁ ବା ଭ୍ୟାକ୍ସିନେସନ ଯଦି ପ୍ରାୟ ଲୋକଙ୍କୁ ଦିଆଯାଇଥାଏ ତାହେଲେ ହୁଏତ ଏ ଆଶଙ୍କାକୁ ମଧ୍ୟ ଏ ବିପଦକୁ ମଧ୍ୟ ଆମେ ଏଡାଇ ଯାଇପାରିବା ବହୁତ ବହୁତ ଧନ୍ୟବାଦ ଦିଲ୍ଲୀରୁ ଗଗନ ବିଶ୍ୱାଳ ଯେମିତି ଆମେ ପରବର୍ତ୍ତୀ ଖବର ମଧ୍ୟ ରଖିଛନ୍ତି ଯେ ବିଶ୍ୱ ବଜାରରୁ ଟିକା କିଣିବା ପାଇଁ ବାଟ ବାହାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖି କହିଛନ୍ତି ଯେ ରାଜନୈତିକ ଭେଦଭାବ ଭୁଲି ମହାମାରୀର ସମ୍ଭାବ୍ୟ ଭବିଷ୍ୟତ ଲହରକୁ ପ୍ରତିହତ କରିବା ପାଇଁ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି ସେ ପ୍ରସ୍ତାବ ଦେଇଛନ୍ତି ଯେ ମହାମାରୀ ପ୍ରକୋପରୁ ଯଥାଶୀଘ୍ର ଲୋକମାନଙ୍କ ଜୀବନ ବଞ୍ଚାଇବାକୁ ହେଲେ ସମୂହ ଟିକାକରଣ ଆବଶ୍ୟକ ତେବେ ଚିନ୍ମୟୀ ଏ ଖବରକୁ ବିଭିନ୍ନ ଖବରକାଗଜ ବିଭିନ୍ନ ଶୈଳୀରେ ପ୍ରକାଶ କରିଛନ୍ତି କିଛି ଖବରକାଗଜ ଲେଖିଛନ୍ତି ଯେ କେନ୍ଦ୍ର ଟିକା କିଣି ବାଣ୍ଟୁ ଏକଥା ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଉ ସେ କହିଛନ୍ତି ଯେ ରାଜନୈତିକ ଭେଦଭାବକୁ ଭୁଲି ରାଜନୈତିକ ମତଭେଦକୁ ଭୁଲି ବର୍ତ୍ତମାନ ସମସ୍ତେ ଆଗେଇ ଆସୁଛନ୍ତି ଯେ କିଭଳି ଭାବେ ଟିକାକରଣକୁ ତ୍ୱରାନ୍ୱିତ କରାଯିବ ଆରି ମଧ୍ୟରେ ସେ କେନ୍ଦ୍ର ଉପରେ କୋଟି ନା କୋଟି ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ଏକଥା ମଧ୍ୟ କିଛି ଖବରକାଗଜ ମଧ୍ୟ ଏ ଖବର ପ୍ରକାଶ କରିଛନ୍ତି ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଦିବ୍ୟ ଯଦି କହିବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କୁହାଯାଉଛି ଯେ ବିଭିନ୍ନ ଖବରକାଗଜରେ ଏଇ ଯେଉଁ ପ୍ରସଙ୍ଗକୁ ନେଇ ବିଭିନ୍ନ ଟିପ୍ପଣୀ ଦେଇଛନ୍ତି ଆମେ ଯଦି କହିବା ଯେହେତୁ ଆମେ ବିଭିନ୍ନ ଖବରକାଗଜର ପ୍ରସଙ୍ଗକୁ ନେଇ ଆଲୋଚନା କରିଥାନ୍ତି ଦିବ୍ୟ ଆପଣ ଜାଣିଥିବେ ଗତକାଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଆରି ମଧ୍ୟରେ ଅନ୍ୟ କିଛି କିଛି ଖବରକାଗଜ ତାକୁ ବିଭିନ୍ନ ଶୈଳୀରେ ଲେଖିଛନ୍ତି ଯେ କେନ୍ଦ୍ର ଉପରେ କୋଟି ନା କୋଟି ମୁଖ୍ୟମନ୍ତ୍ରୀ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଟିକା କିଣି ସବୁ ରାଜ୍ୟକୁ ସହଯୋଗ କରୁ କ'ଣ ଉତ୍ତର ରଖିବାକୁ ଚାହିଁବେ ଦେଖନ୍ତୁ ନିବେଦିତା ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଗ୍ଲୋବାଲ୍ ଟେଣ୍ଡର ଜରିଆରେ ରାଜ୍ୟ ସରକାର ଏଠି ଯେଉଁ ନାଟକ ରଚିଥିଲେ ଯାହା ବିରୋଧୀଙ୍କ କହିବା କଥା ଯେ ରାଜ୍ୟ ସରକାର ଗୋଟିଏ ବଡ଼ ଧରଣର ନାଟକ ରଚିଥିଲେ ତାହେଲେ ଫ୍ଲପ୍ ହେଲା ଯେତେବେଳେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିଗଲା ତାପରେ ବିଭିନ୍ନ ଢଙ୍ଗରେ ବିଭିନ୍ନ ପନ୍ଥା ରାଜ୍ୟ ସରକାର ଅବଲମ୍ବନ କରୁଛନ୍ତି କେନ୍ଦ୍ର ଉପରେ ଚାପ ପକାଇବା ପାଇଁ କିଭଳି ଟିକା ରାଜ୍ୟକୁ ମିଳିବ ଆପଣ ଦେଖନ୍ତୁ ଯେତେବେଳେ ଟିକାକରଣ ପ୍ରକ୍ରିୟା ଚାଲିଥିଲା ପ୍ରଥମେ ଯେଉଁ ଫେଜ୍ ଆପଣ ଦେଖିବେ ଯେଉଁମାନେ ହେଲ୍ଥ ୱାର୍କର ଅର୍ଥାତ୍ ଫ୍ରଣ୍ଟଲାଇନ୍ର ୱାର୍କର୍ମାନେ ରହିଛନ୍ତି କୋଭିଡ୍ ଯୋଦ୍ଧାମାନେ ସେଇମାନଙ୍କୁ ଦିଆଗଲା ଏବଂ ତାହା ସୁରୁଖୁରୁରେ ଶେଷ ହେଲା ବର୍ତ୍ତମାନ ଆପଣ ଦେଖିବେ ସେକେଣ୍ଡ ଫେଜ୍ରେ ଯେଉଁମାନେ ଏଲ୍ଡର ଏଜ୍ର 45 ଉର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଦିଆଯାଉଛି ତାହା ବର୍ତ୍ତମାନ ଧୀରେ ଧୀରେ ଶେଷ ହେବାକୁ ବସିଛି ଅର୍ଥାତ୍ ଏ ଦୁଇଟି ପ୍ରକ୍ରିୟା ସମ୍ପୂର୍ଣ୍ଣ ସଫଳତାର ସହ ଶେଷ ହେବାକୁ ଯାଉଛି କିନ୍ତୁ ତୃତୀୟ ପର୍ଯ୍ୟାୟ ଯେଉଁ ପର୍ଯ୍ୟାୟ ପାଇଁ ସବୁଠୁ ଅଧିକ ଚିନ୍ତା ବ୍ୟକ୍ତ କରାଯାଉଥିଲା ଯେ 18-44 ବର୍ଷ ବୟସର ବ୍ୟକ୍ତିମାନଙ୍କୁ କିଭଳି ଟିକାକରଣ କରାଯିବ ସେହି ସମୟରେ କେନ୍ଦ୍ର ସରକାର ଗୋଟିଏ କହିପାରିବା ସମାଧାନର ବାଟ ବାହାର କଲେ ସମସ୍ତ ରାଜ୍ୟମାନଙ୍କୁ ଅଧିକାର ଦେଲେ ସେମାନେ ନିଜେ ଟିକା କିଣିପାରିବେ ଏବଂ ଯେଉଁ ଭାରତର 2 କମ୍ପାନୀ ଯେଉଁମାନେ ଭାରତକୁ ଯୋଗାଉଛନ୍ତି ଟିକା ସେମାନଙ୍କୁ କୁହାଗଲା ଯେ ଆପଣମାନେ କେନ୍ଦ୍ର ସରକାରଙ୍କୁ ଯାହା ଆପଣଙ୍କର ପ୍ରଡକ୍ସନ୍ ହେଉଛି ତା'ର 50% ଦେବେ ଏବଂ ରାଜ୍ୟ ସରକାରଙ୍କୁ 50% ଟିକା ଯୋଗାଇଦେବେ ଏବଂ ସେହି ସମୟରେ ରାଜ୍ୟ ସରକାର ଯେଉଁ ଟିକା ଆଣିବା ପାଇଁ କେଉଁ ନା କେଉଁଠି ବିଫଳ ହେଲେ ଟିକା ସଠିକ୍ ଆଣିପାରିଲେ ନାହିଁ ଏବଂ ବିଭିନ୍ନ ଟିକା କେନ୍ଦ୍ରରେ ଦେଖିବେ ଗୋଟିଏ ପ୍ରକାର ଯେଉଁ ଅସୁବିଧା ଦେଖାଗଲା ବିଭିନ୍ନ ଜାଗାରେ ଗଣ୍ଡଗୋଳ ମଧ୍ୟ ପରିସ୍ଥିତି ସୃଷ୍ଟି ହେଲା ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଡାଇଭର୍ଟ କରିବା ପାଇଁ ଲୋକଙ୍କ ନଜରକୁ କେନ୍ଦ୍ର ଉପରକୁ ଗୋଟିଏ ପ୍ରକାର ଦୋଷାରୋପ କରୁଛନ୍ତି ବର୍ତ୍ତମାନ ଆମେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆଉ ଗୋଟିଏ କଥା ହେଲା May 10 ଯେଉଁଦିନ କ୍ୟାବିନେଟ୍ରେ ଗ୍ଲୋବାଲ୍ ଟେଣ୍ଡର ସମ୍ପର୍କିତ ଡିକ୍ଲାର କଲେ ଡିସିସନ୍ ନେଲେ ରାଜ୍ୟ ସରକାର ସେଦିନ ବଡ଼ ଧରଣର ପ୍ରଚାର ପ୍ରସାର କରାଗଲା ଯେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଗ୍ଲୋବାଲ୍ ଟେଣ୍ଡର ଆହ୍ୱାନ କରୁଛି ବିଦେଶରୁ ଟିକା କିଣାଯିବ ଏବଂ କୌଣସି ରାଜ୍ୟର ଲୋକ ମାନେ ଏଇ ଟିକାକରଣରୁ ବଞ୍ଚିବେ ନାହିଁ ଏକଥା ବଡ଼ ବଡ଼ ଆକାରରେ କୁହାଗଲା କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାଗଲା ଯେ କୌଣସି ବିଦେଶୀ କମ୍ପାନୀ ରାଜ୍ୟ ସରକାରଙ୍କୁ ଯେଉଁ ଗ୍ଲୋବାଲ୍ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇନାହାନ୍ତି ବିଡ଼ିଂ ପ୍ରକ୍ରିୟାକୁ ଆସିନାହାନ୍ତି ତାପରେ ମେ 21 ରାଜ୍ୟ ସରକାର ବାଧ୍ୟ ହୋଇ
ଯେଉଁ ସର୍ତ୍ତାବଳୀ ରହିଥିଲା ସେଥିରେ ପରିବର୍ତ୍ତନ କଲେ, କିନ୍ତୁ ତାପରେ ବି କୌଣସି ନା କୌଣସି କମ୍ପାନୀ ଆସିଲେ ନାହିଁ, ଏହା ହେଉଛି ସମ୍ପୂର୍ଣ୍ଣ ସତ ଥିଲା। ଯେତେବେଳେ ଏଇଭଳି ସତ ସାମ୍ନାକୁ ଆସି ଯାଉଥିଲା ସେହି ସମୟରେ ରାଜ୍ୟ ସରକାର ବାତ୍ୟାର ଆଳ ଦେଖାଇଲେ ଏବଂ କହିପାରିବା ମେ 28 ତାରିଖରେ ଯେଉଁଦିନ ବିଡ଼ିଂ ଓପନ୍ ହେବାର ଥିଲା, ଯେଉଁ ଦୁଇଟି ବିଡ଼ିଂ ରାଜ୍ୟ ସରକାର କରିଥିଲେ, ଫାଇନାନ୍ସିଆଲ ବିଡ଼ିଂ ଏବଂ ଟେକ୍ନିକାଲ ବିଡ଼ିଂ, ଏ ଦୁଇଟି ବିଡ଼ିଂକୁ ଓପନ୍ କରାଯିବାର ଥିଲା। ସେହି ସମୟ ଜଣାଯାଇଥାନ୍ତା ଯେ କେଉଁ କମ୍ପାନୀ ଆସିଛନ୍ତି ଓଡ଼ିଶାକୁ, କେଉଁ ବିଦେଶୀ କମ୍ପାନୀ ଓଡ଼ିଶାକୁ ଟିକା ଯୋଗାଇ ଦେବେ ତାହା ଜଣାପଡ଼ିଥାନ୍ତା। ସେହି ସମୟରେ ରାଜ୍ୟ ସରକାରଙ୍କ ଅସଲ ମୁଖା ସାମ୍ନାକୁ ଆସିଯାଇଥାନ୍ତା। ସେଥିପାଇଁ ବାଧ୍ୟ ହୋଇ ସେମାନେ ବାତ୍ୟାର ଆଳ ଦେଖାଇଲେ ଏବଂ ଜୁନ୍ 6 ତାରିଖ 4 ତାରିଖ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଇ ଦିଆଗଲା। କିନ୍ତୁ ପ୍ରକୃତ ତଥ୍ୟ ଆପଣ ଦେଖିବେ, ଦୁଇ ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ରକୁ ଯେଉଁ ଚିଠି ଲେଖିଲେ ସେଥିରେ ସବୁ ଗୁମର ଖୋଲିଗଲା। ଗ୍ଲୋବାଲ ଟେଣ୍ଡର ସମ୍ପର୍କିତ ଯାହା ଯାହା ରାଜ୍ୟ ସରକାର ନାଟକ ରଚିଥିଲେ ତାହାର ସମ୍ପୂର୍ଣ୍ଣ ଗୁମର ଏଇ ଯେଉଁ ଦୁଇ ଦିନ ତଳେ ନବ ଦାସ ଖୋଲିଗଲା। ରାଜ୍ୟ ସରକାରଙ୍କ ମିଛ ବର୍ତ୍ତମାନ ପଦାରେ ପଡିଛି ଏବଂ ପୁଣି ଥରେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହାରି ମଧ୍ୟରେ ଗତକାଲି ରାଜ୍ୟ ସରକାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଚିଠି ଲେଖିଛନ୍ତି ଯେ ବର୍ତ୍ତମାନ ସମୟରେ ସମସ୍ତେ ରାଜନୈତିକ ମତଭେଦକୁ ଭୁଲି ସମସ୍ତେ ଏହି ଟିକାକରଣ ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯିବ, ତେଣୁ କେନ୍ଦ୍ରର ସହାୟତା ମଧ୍ୟ ସେ ଲୋଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି ଏବଂ ଭୁବନେଶ୍ୱର ପ୍ରତିନିଧି ଶାସକ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ତେବେ ଚିନ୍ମୟୀ, ଏ ସମ୍ପର୍କିତ ଖବର ମଧ୍ୟ ଆଗକୁ ଜାରି ରହିବ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ହେଲେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଯେମିତି ଆଲୋଚନା କରୁଛେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ବର୍ତ୍ତମାନ CBSE ଦ୍ୱାଦଶ ଶ୍ରେଣୀର ପରୀକ୍ଷା ନେଇକି ବର୍ତ୍ତମାନ ସମସ୍ତଙ୍କର ଗୋଟିଏ କନ୍ଫ୍ୟୁଜନ୍ କ୍ରିଏଟ୍ ହେଇଛି ଯେ ପରୀକ୍ଷା ହେବ ନା ହେବନି। କାରଣ ଯେତେ ରାଜ୍ୟରୁ ବା ରାଜ୍ୟକୁ ଛାଡ଼ିଲେ ବାହାର ରାଜ୍ୟ କଥା କହିବା, ପୁରା ସବୁଠି ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ଏକ୍ଜାମ୍ ବାତିଲ କରାଯାଇଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ନିଷ୍କର୍ଷ ବାହାରିପାରିନାହିଁ। ବର୍ତ୍ତମାନ ବା ଗତକାଲି ଯେତେବେଳେ 8 ଘଣ୍ଟା ଧରି ବୈଠକ ଡକାହୋଇଥିଲା, 5 ଥର ବୈଠକ ବସିଛି, କିନ୍ତୁ ତାପରେ ବି ନିଷ୍କର୍ଷ ବାହାରିପାରିନାହିଁ। ଆଜି ପୁଣି ବସିବ ବୈଠକ, ପରୀକ୍ଷା ବାତିଲ ନେଇ ଘୋଷଣା ହୋଇପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ସବୁଠୁ ନିବେଦିତା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ କରୋନା କାଳରେ ବର୍ତ୍ତମାନ ଶିକ୍ଷା ବିଭାଗ ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଇଛି। ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ଭବିଷ୍ୟତକୁ ନେଇ ସେମାନେ ମଧ୍ୟ ବର୍ତ୍ତମାନ କନ୍ଫ୍ୟୁଜ୍ରେ ରହିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ଯେତେବେଳେ ଆମେ ପାଠ ପଢ଼ୁଥିଲେ ସେତେବେଳେ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ଏବଂ ଦ୍ୱାଦଶ ପରୀକ୍ଷା, ଇଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବହନ କରେ ଜୀବନର ଗୋଟିଏ ଭବିଷ୍ୟତ ଗଢ଼ିବାରେ। ଆଉ ଯେତେବେଳେ ଇଏ ଦୁଇଟି ପରୀକ୍ଷା ବାତିଲ ହେଉଛି, ଯେଉଁମାନେ ପିଲା ବା ପ୍ରିପେୟାର ହୋଇଥିବେ ପରୀକ୍ଷା ପାଇଁ ସେମାନଙ୍କ ମନରେ କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି। କେମିତି ରେଜଲ୍ଟ ଆସିବ, କେଉଁ ଆଧାରରେ ରେଜଲ୍ଟ ଦେବେ, ସେମାନଙ୍କର ରେଜଲ୍ଟ କ'ଣ ହେବ, କ'ଣ ସେମାନେ ପ୍ରିପେୟାର କରିଥିଲେ କିନ୍ତୁ ପରୀକ୍ଷା ହେଲା ନାହିଁ, ୟା ଭିତରେ ଗୁଡ଼ାଏ ପ୍ରଶ୍ନ ମନକୁ ଆସୁଛି। ଏ ନେଇକି ଆଲୋଚନା କରିବା ବିଶ୍ୱଜିତ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ବିଶ୍ୱଜିତ, ବର୍ତ୍ତମାନ କ'ଣ ସୂଚନା ମିଳୁଛି ଯେ ବାସ୍ତବିକ ଭାବରେ ଯେଉଁ କନ୍ଫ୍ୟୁଜନ୍ ସମସ୍ତଙ୍କ ମନରେ ରହିଛି ଯେ ରାଜ୍ୟରେ ଦ୍ୱାଦଶ ଶ୍ରେଣୀ ଏକ୍ଜାମ୍ ହେବ ନା ନାହିଁ, ବାସ୍ତବିକ ଆଜି ଯେଉଁ ବୈଠକ ବସିବ, ବୈଠକରେ କ'ଣ ଘୋଷଣା ହୋଇପାରେ, କାରଣ ପିଲାମାନେ ବହୁତ କନ୍ଫ୍ୟୁଜନ୍ରେ ଅଛନ୍ତି। ଦେଖନ୍ତୁ, ଏନେଇକି କାଲି ଘନ ଘନ ବୈଠକ ହୋଇଥିଲା, ମନ୍ତ୍ରୀ ଏବଂ ସଚିବଙ୍କ ମଧ୍ୟରେ ଘନ ଘନ ବୈଠକ ହୋଇଥିଲା କି ବିକଳ୍ପ ବ୍ୟବସ୍ଥା କ'ଣ କରାଯିବ। ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଜୀବନକୁ ପ୍ରଥମ ପ୍ରାଥମିକତା ଦିଆଯାଇଥିଲା ଏବଂ ଯେହେତୁ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରାଯାଇଥିଲା ଏବଂ CBSE ଏବଂ ICSE ପିଲାଙ୍କର ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଚିନ୍ତା କରାଯାଇଛି। ସେ ହିସାବରେ ଦେଖିବା, ରାଜସ୍ଥାନ ସରକାର ମଧ୍ୟ ଏ ନିଷ୍ପତ୍ତି ନେଇସାରିଛନ୍ତି କି ପିଲାମାନଙ୍କ ଭବିଷ୍ୟତ ଦେଖିକି ମଧ୍ୟ ତାଙ୍କର ପରୀକ୍ଷା ମଧ୍ୟ କ୍ୟାନସଲ୍ କରାଯାଇଛି। କିନ୍ତୁ ରାଜ୍ୟ ଆମ ଓଡ଼ିଶାର ରାଜ୍ୟ ସରକାର ଏ ନେଇ କୌଣସି ଚିନ୍ତା, ବିକଳ୍ପ ବ୍ୟବସ୍ଥା କ'ଣ କରାଯିବ ଏବଂ କ'ଣ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ଏନେ ଆଜି ମଧ୍ୟ ଯାହା ବୈଠକରେ ନିଷ୍ପତ୍ତି ହୋଇପାରେ କିଛି ବିଧିବଦ୍ଧ ଘୋଷଣା କରିପାରନ୍ତି। କିନ୍ତୁ ବଡ଼ କଥା ହେଉଛି, କାଲି ଯେତେବେଳେ ଘନ ଘନ ବୈଠକ ହୋଇଥିଲା କିଛି ନିଷ୍କର୍ଷ ବାହାରିପାରୁଥିଲା, ଆଜି ସେ ନେଇ ମଧ୍ୟ ବୈଠକ ହେବ। କିନ୍ତୁ ବଡ଼ କଥା ହେଉଛି, 3.5 ଲକ୍ଷ ପିଲା ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ପରୀକ୍ଷା ପ୍ଲସ୍ ଟୁ ପିଲା ରହିଛନ୍ତି, ସେମାନଙ୍କ ଭବିଷ୍ୟତ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି କି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, ଏବଂ ଯଦି ନିଷ୍ପତ୍ତି ନିଆଯାଉଛି ପରୀକ୍ଷା ବାତିଲ କରାଯାଉଛି ତାହେଲେ ସେମାନଙ୍କର ଯେଉଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯିବ। ଆପଣ ଜାଣିଥିବେ ପାଖାପାଖି 90% ପିଲାଙ୍କର ପ୍ରଥମ ବର୍ଷ ଯେଉଁ ପରୀକ୍ଷା ରହିଛି ତାର ପରୀକ୍ଷା ସରିଯାଇଥିଲା ଏବଂ କିଛି କଲେଜରେ ପରୀକ୍ଷା ହୋଇନଥିଲା ଯେହେତୁ କରୋନା ସମୟ ଥିଲା, ଏବଂ ଘରୋଇ କଲେଜ କଥା କହିବା ସମସ୍ତଙ୍କର ପରୀକ୍ଷା ପ୍ରାୟତଃ ସରିଯାଇଛି ଏବଂ ଯେଉଁ ଷାଡ଼ମାସିକ ପରୀକ୍ଷା ଯେଉଁ ରହିଥିଲା ଯେ ଆପଣ ଜାଣିଛନ୍ତି ଯାହା ସୂଚନା ଆସି ପହଞ୍ଚୁଛି ଯେ ବାସ୍ତବିକ ଭାବରେ ଯଦି ଏକ୍ଜାମ୍ ବାତିଲ କରାଯାଏ ତାହେଲେ 3 ବର୍ଷର ମାନେ 9ମ, 10ମ ଏବଂ 11ମ ଇଏ 3ଟି ଯାକ ବା 3 ବର୍ଷର ନମ୍ବର ଆଧାରରେ ପିଲାଙ୍କୁ ମାର୍କିଂ କରାଯିବ ପିଲାଙ୍କର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଗୋଟେ ପିଲା ପ୍ଲସ୍ ଟୁ ଏକ୍ଜାମ୍ ପାଇଁ ଯେତିକି ପ୍ରିପେୟାର ହୋଇଥାଏ, 9ମ ଶ୍ରେଣୀର ଯଦି ତାର ମାର୍କ ନିଆଯାଏ କିମ୍ବା 10ଥରେ ଯଦି କିଛି ଖରାପ ରେଜଲ୍ଟ କରିଥାଏ, କିଛି ପିଲା ଅଛନ୍ତି ପ୍ଲସ୍ ଟୁରେ ବି ଭଲ କରନ୍ତି, କିନ୍ତୁ ଇଏ ସବୁ ଗୋଟେ ପିଲାଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେହେତୁ ଆପଣ ଶିକ୍ଷକ,
ପିଲା ଏମାନଙ୍କ ସହିତ ଗ୍ରାଉଣ୍ଡରେ ପୁରା ଓତପ୍ରୋତ ଭାବେ ଜଡ଼ିତ ଥିବେ, ତାଙ୍କ ସଂସ୍ପର୍ଶରେ ଆସୁଥିବେ, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ବିକଳ୍ପ ବ୍ୟବସ୍ଥା କରାଗଲେ ପିଲାମାନେ ଖୁସି ହେବେ? ନିଶ୍ଚିତ ଭାବେ ଆପଣ ଜାଣିଥିବେ ନବମରେ ଯେଉଁ ପିଲା ପାଠ ପଢ଼ୁଥିବେ ସେ ଯେତିକି ପରିଶ୍ରମ କରେ ଦଶମରେ ତାଠୁ ଅଧିକ ପରିଶ୍ରମ କରେ, କାରଣ ସେ ହେଉଛି ପ୍ରଥମ ପାହାଚ ଭବିଷ୍ୟତର ଯେତେବେଳେ ସେ ଦଶମ ପରୀକ୍ଷା ଦିଏ, ସେ ଆଉ ସେଥିରେ ନିଶ୍ଚିତ ଭାବରେ ନବମଠାରୁ ଦଶମରେ ଅଧିକ ପରିଶ୍ରମ କରେ। ଯେଉଁଭଳି କହୁଥିଲେ ଆପଣ ଟେନ୍ଥର କଥା କୁହନ୍ତୁ ବା ପ୍ଲସ୍ ଟୁ କଥା କୁହନ୍ତୁ, ଫାର୍ଷ୍ଟ ଇୟର୍ ଯେତିକି ପରିଶ୍ରମ କରନ୍ତି ପ୍ଲସ୍ ଟୁରେ ସେତିକି ଅଧିକ ପରିଶ୍ରମ କରନ୍ତି, କାରଣ ସେ ଯେତେବେଳେ ପ୍ଲସ୍ ଟୁ ପରେ କୌଣସି ଇଞ୍ଜିନିୟରିଂ ବା ଡିପ୍ଲୋମା ବା ଯେଉଁ ଡକ୍ଟର ପାଠ ବା ଏଣ୍ଟ୍ରାନ୍ସ ଦିଏ ସେଥିପାଇଁ ସେ ପ୍ଲସ୍ ଟୁରେ ଅଧିକ ପରିଶ୍ରମ କରିଥାଏ। ସେହି ହିସାବରେ ଦେଖିବା ନିଶ୍ଚିତ ଭାବରେ ପିଲାମାନେ କେଉଁଠି ନା କେଉଁଠି ଟିକେ ଦ୍ୱନ୍ଦ୍ୱରେ ରହିଛନ୍ତି କି କେଉଁ ଆଧାରରେ ମାର୍କ ଦିଆଯିବ, ଷାଡ଼ମାସିକ ପରୀକ୍ଷା ଦିଆଯିବ ନା ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ର ମାର୍କ ଆଧାରରେ ପ୍ଲସ୍ ଟୁ ପାସ୍ କରାଯିବ, ଏ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ପ୍ଲସ୍ ଥ୍ରୀ ଆଗକୁ ରହିଛି ଏବଂ କିଛି ପିଲା ଏଣ୍ଟ୍ରାନ୍ସ ମଧ୍ୟ ଦେବେ, ଯେହେତୁ ଜେଇ ଅଛି ମେଡ଼ିକାଲ ଅଛି ଏସବୁ ନେଇକି ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ପିଲା ଆପଣ ଜାଣିଥିବେ ଟେନ୍ଥ ଏବଂ ପ୍ଲସ୍ ଟୁରେ ଅଧିକ ପରିଶ୍ରମ କରନ୍ତି ନବମ ଏବଂ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଅପେକ୍ଷା। ସେହି ହିସାବରେ ଯଦି ଦେଖିବା ପିଲା ଅସନ୍ତୁଷ୍ଟ ନିଶ୍ଚିତ ଭାବରେ ଜାହିର କରିବେ, କାରଣ ଯଦି ପଛ ଫାର୍ଷ୍ଟ ଇୟର୍ ମାର୍କକୁ ଆଧାର କରି ମାର୍କ ଦିଆଯାଏ ପ୍ଲସ୍ ଟୁରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ଅସନ୍ତୋଷ ମଧ୍ୟ ରହିବ, ଏବଂ ଯାହା ବିକଳ୍ପ ବ୍ୟବସ୍ଥା କହିଛି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଯଦି କୌଣସି ଲୋକ ଅସନ୍ତୋଷ କରନ୍ତି ତାହେଲେ ସେମାନେ ମଧ୍ୟ ପରୀକ୍ଷା ଦେବାର ସୁଯୋଗ ରହିଛି। ଏ ନେଇ ମଧ୍ୟ ରାଜ୍ୟ ସରକାର ମଧ୍ୟ କିଛି ବିକଳ୍ପ ବ୍ୟବସ୍ଥା କରିପାରନ୍ତି ଏବଂ ପିଲାମାନଙ୍କ ଭବିଷ୍ୟତ ଦେଖି କିଛି ବି କରିପାରନ୍ତି, କିଛି ନିଷ୍ପତ୍ତି ନେଇପାରନ୍ତି। ନିଶ୍ଚିତ ଭାବରେ ଯେତେବେଳେ ବୈଠକ ବସିବ, ବୈଠକରେ କ'ଣ ଆଲୋଚନା ହେଉଛି ଏ ନେଇକି ଯେଉଁମାନେ ରହିବେ ବିଶେଷଜ୍ଞମାନେ ସେମାନେ ବସିବେ ଏବଂ ଉଚ୍ଚଶିକ୍ଷା ବିଭାଗ ବସିବ, ବାସ୍ତବିକ କ'ଣ ଆଲୋଚନା କରାଯିବ, ପିଲାମାନଙ୍କର ଯାହା ମଙ୍ଗଳକାରୀ ହେବ, ପିଲାମାନଙ୍କ ଭବିଷ୍ୟତ ପାଇଁ ଗୋଟେ ଉନ୍ନତ ଡିସିସନ୍ ହେବ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ସମସ୍ତେ ସେଇ ଅପେକ୍ଷାରେ ଅଛନ୍ତି ଯେ ରାଜ୍ୟ ସରକାର କ'ଣ ଘୋଷଣା କରିବେ ଆଉ ବୈଠକ ପରେ କ'ଣ ନିଷ୍କର୍ଷ ବାହାରିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ନିବେଦିତା, ଯେମିତି ବିଶ୍ୱଜିତଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯେହେତୁ ଶିକ୍ଷା ବିଭାଗ ଉପରେ ସବୁଠୁ ବଡ଼ ଇମ୍ପାକ୍ଟ ପଡ଼ୁଛି, ଦେଖନ୍ତୁ ପିଲାମାନେ ସ୍କୁଲ ଯାଉଥିଲେ, ପାଠ ପଢ଼ୁଥିଲେ, ପୁରା ତାଙ୍କ ଲାଇଫ୍ ପୁରା ପୋଲାଇଟଲି ଚାଲିଥିଲା, କିନ୍ତୁ ବର୍ତ୍ତମାନ ସ୍କୁଲ ବନ୍ଦ, ପିଲାମାନେ ଅନଲାଇନ୍ରେ ପାଠ ପଢୁଛନ୍ତି, ଏହା ସହିତ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରି ଯେତେବେଳେ ବଡ଼ କଥା ହେଉଛି ଯେ ବୈଠକ ବସୁଛି କିନ୍ତୁ ନିଷ୍କର୍ଷ ବାହାରି ପାରୁନି, କାହିଁକି ନା ଆପଣ ଜାଣିଥିବେ ସବୁବେଳେ ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି କିମ୍ବା ସିବିଏସ୍ଇ ଢାଞ୍ଚାରେ ସବୁବେଳେ ଏଇ ପଥକୁ ସେ ଅନୁସରଣ କରିଥାନ୍ତି। ଯେତେବେଳେ ସିବିଏସ୍ଇ ପରୀକ୍ଷାକୁ ଯେତେବେଳେ ବାତିଲ କରାଯାଉଛି ସେତେବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ'ଣ ହେବ, ସେଥିପାଇଁ କାଲି ଯେହେତୁ ନିଷ୍କର୍ଷ ବାହାରି ପାରିନି, ବର୍ତ୍ତମାନ ଶିକ୍ଷା ବିଭାଗ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ, ଯେହେତୁ ପ୍ଲସ୍ ଟୁ ପିଲାଙ୍କର ଭବିଷ୍ୟତର କଥା ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କଲା ପରେ କିଛି ନିଷ୍କର୍ଷ ବାହାରିବ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଯେ କେନ୍ଦ୍ର ସରକାର ଯେଉଁ ଡିସିସନ୍ ନିଅନ୍ତି ତାକୁ ହିଁ ଅନୁସରଣ କରନ୍ତି ରାଜ୍ୟ ସରକାର। ନିବେଦିତା ନିହାତି ଚିନ୍ମୟୀ, ଯେମିତି ଆପଣ କହୁଥିଲେ ଯେ ସବୁବେଳେ ସିବିଏସ୍ଇ ଢାଞ୍ଚାରେ ରାଜ୍ୟ ସରକାର ପରିଚାଳିତ ହେଉଛନ୍ତି, ଯଦି ସିବିଏସ୍ଇ ଯେତେବେଳେ ବାତିଲ କରୁଛି ତେବେ ବାସ୍ତବିକ ରାଜ୍ୟର ନିଷ୍ପତ୍ତି କ'ଣ ହେବ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ'ଣ ହେବ ଏବଂ ପିଲାମାନେ ବାସ୍ତବିକ କେଉଁ କଥା ଶୁଣିବେ ଏବଂ ଏବେ ଯେଉଁ ଦ୍ୱନ୍ଦ୍ୱ, ତାଙ୍କ ଦ୍ୱନ୍ଦ୍ୱ କେବେ କ୍ଲିୟର ହେବ ଯେତେବେଳେ ଆଜି ବୈଠକ ବସିବାକୁ ଯାଉଛି ପୁଣି, ଏବଂ ବୈଠକରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ମଧ୍ୟ ନଜର ରହିବ। ନିଶ୍ଚିତ ଭାବରେ ନିବେଦିତା, ତେବେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ବାକି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ ଚିନ୍ମୟ। ଯେମିତି ବ୍ରେକ୍ ପୂର୍ବରୁ ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲେ, ସେମିତି ଆଉ ଏକ ପ୍ରସଙ୍ଗ ମଧ୍ୟ ରହିଛି, ଯେହେତୁ ଯଦି ଚିନ୍ମୟ ଆପଣ ଜାଣିଥିବେ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ପାଣିପାଗ ବିଭାଗ ଯାହା ସୂଚନା ଦେଇଛି ତା ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି, ହେଲେ ସହରରେ ଡ୍ରେନ୍ କାମ ଏଯାଏଁ ସରିପାରିନାହିଁ। ଏ ଚିତ୍ର ସାମ୍ନାକୁ ଆସୁଛି ବଲାଙ୍ଗୀରରୁ ଯେ ଏକାଧିକ ଡ୍ରେନ୍ ଏବେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି, ସେପଟେ ପୂର୍ତ୍ତ ବିଭାଗ କିମ୍ବା ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଡ୍ରେନ୍ କାମ ଆରମ୍ଭ ହୋଇଛି, କିନ୍ତୁ ଯେତେବେଳେ ନିର୍ଦ୍ଦେଶ ରହିଛି ବର୍ଷା ପୂର୍ବରୁ ଏହାକୁ ସାରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 50% ଡ୍ରେନେଜ୍ କାମ ସରିନି, ଯେଉଁଥିପାଇଁ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। ସିଧାସଳଖ ଆଲୋଚନା କରିବା ବଲାଙ୍ଗୀର ପ୍ରତିନିଧି ତରୁଣ କୁମାର ସାହୁ ଆମ ସହିତ ଯୋଡ଼େଇଛନ୍ତି। ତରୁଣ, ଯଦି କହିବା ଆଗକୁ ବର୍ଷା ଆରମ୍ଭ ହୋଇଯିବ, ମୌସୁମୀ ମଧ୍ୟ ଆସି ଭାରତ ଛୁଇଁବାର ସମ୍ଭାବନା, ଏକଥା ଭାରତୀୟ ପାଣିପାଗ ବିଶେଷଜ୍ଞ କହୁଛନ୍ତି, ଆରି ମଧ୍ୟରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଆଉ ଯଦି ବର୍ଷା ଏମିତି ହୁଏ ତେବେ ଯେମିତି ଆପଣ ସୂଚନା ଦେଉଛନ୍ତି ଆଉ ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରସଙ୍ଗ ନେଇଛନ୍ତି, ଯେଉଁ ଡ୍ରେନେଜ୍ କାମ ଆରମ୍ଭ ହୋଇଥିଲା ବର୍ତ୍ତମାନ ସୁଦ୍ଧା 50% ଡ୍ରେନେଜ୍ କାମ ସରିନି, ୟାରି ମଧ୍ୟରେ ଅଧପନ୍ତରିଆ ପଡ଼ି ରହିଛି, ତେବେ କାମ କେବେ ସରିବ, ଏ ବାବଦରେ ପୂର୍ତ୍ତ ବିଭାଗ କିମ୍ବା ପୌର ପ୍ରଶାସନ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଭାବରେ ଦେଖନ୍ତୁ, ବଲାଙ୍ଗୀରରେ ଯେଉଁ ଡ୍ରେନେଜ୍ ସମସ୍ୟାର ସମସ୍ୟା ସୁଧାରିବା ପାଇଁ ଦୀର୍ଘ ଦିନ 3 ମାସ ହେଲା କାମ ଆରମ୍ଭ ହୋଇଛି, ଏବଂ ଚଳିତ ବର୍ଷର ଯେଉଁ ମୌସୁମୀ ବର୍ଷା ଦିନେ କିମ୍ବା 2 ଦିନ ଭିତରେ କେରଳ ଛୁଇଁବ ଏବଂ ତା ପରବର୍ତ୍ତୀ 8 ଦିନ ଭିତରେ ଓଡ଼ିଶାକୁ ଆସିବାର ସମ୍ଭାବନା ଅଛି। ଏପରି ସ୍ଥିତିରେ ଯେଉଁ 8 ଦିନ ଭିତରେ ବର୍ଷା ହେବ, ପ୍ରାକ୍ ମୌସୁମୀ ବର୍ଷା ହେବ, ଫଳରେ ଯେଉଁ ପାଣି ସମସ୍ୟା ଗୋଟେ ପ୍ରକାର ବଲାଙ୍ଗୀରରେ ରହିଥାଏ,
ଏବଂ ବସ୍ତି ଯୋଉ ତଳିଆ ଅଞ୍ଚଳର ଲୋକଙ୍କ ଘରେ ମଧ୍ୟ ପାଣି ପଶିବାର ନଜର ରହିଥାଏ। ତେବେ ଏହି ସବୁ ଯୋଉ ପାଣି ପଶିବାକୁ ସମସ୍ୟାକୁ ଦୂର କରିବା ପାଇଁ ପୌରପାଳିକା ଏବଂ ପୂର୍ତ୍ତ ବିଭାଗ ତରଫରୁ ବଲାଙ୍ଗୀର ରେଳ ଷ୍ଟେସନ ରାସ୍ତା କୁହନ୍ତୁ, ଗାନ୍ଧୀନଗର ପଡ଼ା କୁହନ୍ତୁ, ସାଗରପଡ଼ା କଥା କୁହନ୍ତୁ କି କନପାଲି ଏବଂ କାନପାଲିପଡ଼ା, ଏସବୁ ଅଞ୍ଚଳରେ ଯୋଉ ରହିଛି ଡ୍ରେନ୍ ଅବଶ୍ୟ ସମସ୍ୟା ରହିଛି, ତାକୁ ସୁଧାରିବା ପାଇଁ କାମ ହାତକୁ ନିଆଯାଇଥିଲା ଏବଂ ତିନି ମାସ ହେଲା କାମ ଚାଲୁଛି। କିନ୍ତୁ ଯଦିଓ ଆଉ ଦଶ ଦିନ ପରେ ରାଜ୍ୟରେ ବର୍ଷା ପ୍ରବଳ ହେବାର ସମ୍ଭାବନା ରହୁଛି, ଯେହେତୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ବିଭିନ୍ନ ସମୟରେ ହେଇ ଆସି ସାରିଛି, ତେବେ ଏପରି ସ୍ଥିତିରେ ଯୋଉ ଡ୍ରେନ୍ ଗୁଡ଼ିକ ମୁକୁଳା ହୋଇ ରହିଛି, ବର୍ଷା ହେଲେ ନିହାତି ଭାବରେ ଘରେ ପାଣି ପଶିବ ଏବଂ ଯୋଉ ରାସ୍ତା ନିର୍ମାଣ ପାଇଁ ବା ଯୋଉ ଡ୍ରେନ୍ ନିର୍ମାଣ ପାଇଁ ଯୋଉ ହାତ କାର୍ଯ୍ୟକୁ ନେଇଥିଲେ ବା ପୌରପାଳିକା ତରଫରୁ ବା ପୂର୍ତ୍ତ ବିଭାଗ ତରଫରୁ, ତାହା ବର୍ତ୍ତମାନ ଅଧପନ୍ଦରିଆ ପଡ଼ିଛି। ଫଳରେ ଯେଭଳି ଭାବରେ ଗୋଟେ ସମସ୍ୟା ସୃଷ୍ଟି ହେବ ଆଗାମୀ ଦିନରେ, ତାକୁ ସମାଧାନ ପାଇଁ ଯେଉଁ ଡ୍ରେନ୍ ବ୍ୟବସ୍ଥା କରାଯାଇଥିଲା ସେଇ ଡ୍ରେନ୍ ବ୍ୟବସ୍ଥା ମୁକୁଳା ହେଇ ପଡ଼ିଛି, ଅଧପନ୍ତିରିଆ କାମ ରହିଛି, ଏପରିକି ଯୋଉ ଅଦିନିଆ ଅସରାଏ ବର୍ଷାରେ ମଧ୍ୟ ଡ୍ରେନ୍ ମାନଙ୍କରେ ପାଣି ଜମି ରହୁଛି ଏବଂ ନିୟମ ରହିଛି ଯେ ବର୍ଷା ପୂର୍ବରୁ ସବୁ ଡ୍ରେନେଜ୍ କାମ ସାରିବା ଦରକାର। ପୌର ପ୍ରଶାସନ ପାଖରେ ବା ପୂର୍ତ୍ତ ବିଭାଗ ପାଖରେ ଢେର ସମୟ ରହିଥିଲା, କାହିଁକି ନା ଯାହା ବିଭିନ୍ନ ଖବର କାଗଜ ଯେତେବେଳେ ପ୍ରସଙ୍ଗକୁ ନିଆଯାଇଛି ସେଥିରେ ଉଲ୍ଲେଖ କରାଯାଇଛି ଯେ ପାଖାପାଖି 2-2.5 ମାସ ହେଲାଣି କାମ ଚାଲିଲାଣି, 2-2.5 ମାସ ହେଲାଣି କାମ ଚାଲିଲାଣି, ଏର ମଧ୍ୟରେ ଥିଲେ ଡ୍ରେନେଜ୍ ଖୋଳା ଯାଉଛି, ଯାତାୟାତ ମଧ୍ୟ ବାଧା ଉପୁଜୁଥିବ, ପ୍ରତିଦିନ ଏଠାରେ ଅନେକ ଲୋକ ଯାତାୟାତ କରୁଛନ୍ତି। ଏହାରି ମଧ୍ୟରେ ଗତକାଲି ଯେତେବେଳେ ଲଗାଣ ବର୍ଷା ହୋଇଥିଲା ଏବଂ ଯେଉଁ ପାଣି ଗୁଡ଼ିକ ରହିଛି ସେ ଜନବସତିମୟ ହୋଇଥିଲା ଏବଂ ଯେଉଁଥିପାଇଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ତେବେ ବଡ଼ ପ୍ରଶ୍ନ ଯେତେବେଳେ ନିୟମ ରହିଛି ଯେ ବର୍ଷା ପୂର୍ବରୁ କାମ ସାରିବା କଥା, ତେବେ ଏଠି କିନ୍ତୁ ଚିତ୍ର କିଛି ଭିନ୍ନ ଆସୁଛି। ତର ନିହାତି ଭାବରେ ଦେଖନ୍ତୁ, ଗତ ତିନି ମାସ ହେଲା ବଲାଙ୍ଗୀର ସହରର ବିଭିନ୍ନ ଡ୍ରେନ୍ କାମ ଚାଲୁଛି, କିନ୍ତୁ ତିନି ମାସ ଭିତରେ ମାତ୍ର 50% କାମ ସରିଛି। ତ ଯୋଉ ବାକି 50% କାମ ସାରିବାକୁ ହେଲେ ବଲାଙ୍ଗୀର ପୂର୍ତ୍ତ ବିଭାଗ କୁହନ୍ତୁ ଏବଂ ବଲାଙ୍ଗୀର ପୌରପାଳିକା କୁହନ୍ତୁ, ଯେହେତୁ ମାନେ 50% କାମ ସାରିବାକୁ ତିନି ମାସ ସମୟ ନେଇଛନ୍ତି, ତ ଯୋଉ ବାକି 50% କାମ ସାରିବାକୁ ନିହାତି ଭାବରେ ମାନେ କମସେ କମ ଯେତେ ଅଧିକ କାମ କଲେ ମଧ୍ୟ 2 ମାସ ନିହାତି ଲାଗିବ। କିନ୍ତୁ ତା ପୂର୍ବରୁ ଯେହେତୁ ମୌସୁମୀ ବର୍ଷା ରାଜ୍ୟରେ ବା ବଲାଙ୍ଗୀର ଜିଲ୍ଲାରେ ସୃଷ୍ଟି ହେବ, ବର୍ଷା ହେବ, ସେତେବେଳେ ଯୋଉ ଡ୍ରେନ୍ ଖୋଳା ଯାଇଛି ନିହାତି ଭାବରେ ଲୋକଙ୍କ ଘରେ ପାଣି ପଶିବ। ତ ଯୋଉ ଡ୍ରେନ୍ ଲୋକଙ୍କ ଘରେ ପାଣି ନ ପଶିବା ପାଇଁ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି ବା ସରକାର ଯୋଉ କାର୍ଯ୍ୟ ହାତକୁ ନେଇଥିଲେ, ତାହା ଗୋଟିଏ ପ୍ରକାର ବଲାଙ୍ଗୀର ପୌରପାଳିକା ବା ବଲାଙ୍ଗୀର ପୂର୍ତ୍ତ ବିଭାଗର ଅବହେଳା, ଯୋଉ ଅଧିକାରୀଙ୍କ ଅବହେଳା ଯୋଗୁଁ ଅତ୍ୟାହତି ଭାବରେ ନିମ୍ନମାନର କାମ ହେଉଛି ଏବଂ ଯୋଉ ଅବହେଳା ଯୋଗୁଁ ଲୋକଙ୍କ ଘରେ ପାଣି ପଶିବା ନିହାତି ଗୋଟେ ପ୍ରକାର ନିଶ୍ଚିତ ଦେଖାଯାଉଛି। ନିହାତି ଭାବରେ ତରୁଣ, ଯେତେବେଳେ ଆଗକୁ ବର୍ଷା ଦିନ ଆସୁଛି ଏବଂ ଭାରତୀୟ ପାଣିପାଗ ବିଶେଷଜ୍ଞଙ୍କ ଯାହା ଆକଳନ, ଚଳିତ ଥର ରାଜ୍ୟରେ ପ୍ରଚୁର ପରିମାଣରେ ବର୍ଷା ହେବ ଆଉ ତା ପୂର୍ବରୁ ଯେତେବେଳେ ପ୍ରାକ୍ ମୌସୁମୀ ଆରମ୍ଭ ହୋଇଗଲାଣି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଗଲାଣି, ଏହାରି ମଧ୍ୟରେ ଯେତେବେଳେ 50% ଡ୍ରେନେଜ୍ କାମ ସରିଛି ଆଉ 50% ଡ୍ରେନ୍ କାମ ପାଇଁ କେତେ ଦିନ ସମୟ ଲାଗୁଛି ତା ଉପରେ ତ ନଜର ରହିବ। ଯେଉଁ କଥା ଯୋଗୁଁ ବର୍ତ୍ତମାନ ଅଞ୍ଚଳବାସୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ବାସ୍ତବିକ ପ୍ରଶାସନ ଏ ଦିଗରେ କେତେ ଦୂର ହସ୍ତକ୍ଷେପ ଲୋଡ଼ୁଛି ଏବଂ ପୂର୍ତ୍ତ ବିଭାଗ କେତେ ଦାୟିତ୍ୱବାନ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତରୁଣ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ବଲାଙ୍ଗୀର ପ୍ରତିନିଧି ଏବଂ ଆମକୁ ପୁରା ଅପଡେଟ୍ ଦେଉଥିଲେ। ତେବେ ଚିନ୍ମୟୀ, ଯେମିତି ଆମେ ଆଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇ ଯେ ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗ ସବୁ ରହିଛି ଏବଂ କେଉଁ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ଯେଉଁ ରାଜ୍ୟ ସରକାର କ'ଣ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ଟୀକାକରଣକୁ ନେଇ ନିଷ୍ପତ୍ତି ନେଇଛନ୍ତି, ସେପଟେ କେନ୍ଦ୍ର ସରକାରଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି, ଏହାରି ମଧ୍ୟରେ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ତ ନଜର ରହିବ। ତେବେ ଚିନ୍ମୟୀ, ଆମେ ଯେମିତି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ତେବେ କ'ଣ ରହିଛି ବର୍ତ୍ତମାନର ହେଡ୍ଲାଇନ୍ସ ତା ଉପରେ ନଜର ପକାଇନେବା। କରୋନା ମୃତ୍ୟୁ ସଂଖ୍ୟାରେ ନାହିଁ ବ୍ରେକ୍, ରାଜ୍ୟରେ ଆଜି ସର୍ବକାଳୀନ 42 ଆକ୍ରାନ୍ତଙ୍କର ମୃତ୍ୟୁ ରେକର୍ଡ, ଗତ 24 ଘଣ୍ଟାରେ 8,839 କରୋନା ପଜିଟିଭ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1235 ଆକ୍ରାନ୍ତ। ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଲୁଟି ନେଲେ ଦାନ ବାକ୍ସ, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟ ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରରୁ ଲୁଟ, ପୁରୀ ସିଂହଦ୍ୱାର ଥାନାରେ ଏତଲା। ମନ୍ତ୍ରୀ ବୋଲି ମାନିଲେନି କୋଭିଡ ନିୟମ, ମାଲକାନଗିରି ବଣ୍ଡା ଘାଟିରେ କରୋନା କଟକଣାର ଧଜିଆ ଉଡ଼ାଇଲେ ଶାସକ ଦଳର ନେତା ଓ କର୍ମୀ, କରୋନା ସଚେତନତା କରିବାକୁ ଯାଇ ନିଜେ ମାନିଲେନି ସାମାଜିକ ଦୂରତା।
କବାଡ଼ି କାରଖାନା ନାଁରେ ବେଆଇନ ମଦ ବ୍ୟବସାୟ ଅବକାରୀ ବିଭାଗ ଠାରୁ 100 meter ଦୂରରେ ପ୍ରସ୍ତୁତ ହେଉଥିଲା ମଦ ଅତର୍କିତ ଚଢ଼ଉ କରି ବିପୁଳ ପରିମାଣର ମଦ ଜବତ କଲା ଖୁଣ୍ଟା ପୋଲିସ କରୋନା କାଳରେ ଖୁସି ଖବର କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ କେ ବାଲିପାଳରୁ ଆସିଲା ଆଶାର ଆଲୋକ ଜଙ୍ଗଲ ଆଦିବାସୀ ବୁଝିଲେ କଟକଣା ଗାଁକୁ ଏଯାଏ ଛୁଇଁ ମହାମାରୀ ଏବଂ ଆଜି ଶ୍ରୀକ୍ଷେତ୍ରରେ ହେବ ଭଉଣୀ ଯାତ୍ରା ଡେରାଯିବ 3 ରଥର ଚକ କୋଭିଡ କଟକଣା ଭିତରେ ବିନା ଭକ୍ତରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଯାନିଯାତ୍ରା ପରମ୍ପରା ଓ ରଥ ସଂହିତା ଅନୁଯାୟୀ ହେବ ଅଖଡେରାରେ ନିବେଦିତା ଆମେ ତ ଦେଖୁଥିଲେ ଯେ ହେଡ୍ଲାଇନ୍ସ ବର୍ତ୍ତମାନର କ'ଣ ଗୁରୁତ୍ୱପୂର୍ଣ୍ଣ ରହିଥିଲା କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ମୋ ସାଇକେଲ ଯୋଜନା ଯେଉଁ ସରକାର କରୁଥିଲେ ସ୍ମାର୍ଟ ସିଟିରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ 5 ବର୍ଷରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ପରିଣତ କରିବା ଦୂର କଥା ଏକ ଅସଜଡ଼ା ଓ ଅଣଯୋଜନାବଦ୍ଧ ସହରର ରୂପ ଦେଇସାରିଲେଣି ବିଏସ୍ସିଏଲ୍ ରାଜଧାନୀରେ 20ରୁ ଅଧିକ ପ୍ରକଳ୍ପ କରୁଥିବା ବେଳେ ସବୁଠୁ ବଡ଼ ବିଫଳ ପ୍ରକଳ୍ପ ଭାବେ ପ୍ରମାଣିତ ହୋଇସାରିଛି ପବ୍ଲିକ୍ ବାୟୋସାଇକେଲ୍ ସେୟାରିଂ ପ୍ରକଳ୍ପ ଏଥିରେ ରାଜଧାନୀ ପାଇଁ 2022 ସାଇକେଲ୍ କିଣାଯାଇଥିବା ବେଳେ ଏବେ କର୍ତ୍ତୃପକ୍ଷଙ୍କ ପାଖରେ ମାତ୍ର 1220 ସାଇକେଲ୍ ଅଛି ରାଜଧାନୀ ରାସ୍ତାରୁ 780 ମୋ ସାଇକେଲ୍ କୁଆଡ଼େ ଗଲା ସେ ନେଇ କେହି ପାଟି ଫିଟାଉନାହାନ୍ତି ନିବେଦିତା ନିଶ୍ଚିତ ଭାବରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦେଖନ୍ତୁ ସହରକୁ ସୁନ୍ଦର କରିବା ପାଇଁ ଲୋକେ ବା ସରକାର ସେତେବେଳେ ମୋ ସାଇକେଲର ଯୋଜନା କଲେ ଏଥିପାଇଁ ନୂଆ ଆପ୍ ଆସିଲା ଆପ୍ ମାଧ୍ୟମରେ ଆପଣ ବୁକିଂ କରୁଛନ୍ତି ଯଦି ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଖୁବ୍ କମ୍ ପରିମାଣର ଟଙ୍କା ଦେଇକି ମଧ୍ୟ ସରକାରଙ୍କୁ ଆପଣ ସେ ଆପ୍ ମାଧ୍ୟମରେ ଚଲାଇବା ପାଇଁ ମଧ୍ୟ ଲୋକମାନଙ୍କ ପାଇଁ ସୁବିଧା ଉପଲବ୍ଧ କରାଯାଇଥିଲା କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି କ'ଣ ରହିଛି ଘଟଣା ଏ ସମ୍ପର୍କରେ ଜାଣିବା ପାଇଁ ଚିନ୍ମୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟୀ ବାସ୍ତବିକ ଭାବରେ ବର୍ତ୍ତମାନ ଯେତେବେଳେ 2000 ସାଇକେଲ୍ କିଣାଯାଇଥିଲା କିନ୍ତୁ ସରକାର ମାନୁନାହାନ୍ତି ସରକାର କହୁଛନ୍ତି ବର୍ତ୍ତମାନ ଆମକୁ ଦିଆଯାଇଥିଲା 1220 କିନ୍ତୁ 2000 ସାଇକେଲ୍ରୁ 1220 ମାନେ ଆହୁରି 780 ସାଇକେଲ୍ କୁଆଡ଼େ ଗଲା କ'ଣ ହୋଇଥାଇପାରେ ନିଶ୍ଚିତ ଭାବରେ ଚିନ୍ମୟୀଙ୍କ ସହିତ ଯୋଗାଯୋଗ ହୋଇପାରୁନି କିନ୍ତୁ ଖୁବ୍ ଶୀଘ୍ର ଯୋଡ଼ିହେବେ ଏବଂ ଆଲୋଚନା ମଧ୍ୟ କରିବା ନିବେଦିତା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେଖନ୍ତୁ ସେତେବେଳେ ଯେତେବେଳେ ସାଇକେଲ ମୋ ସାଇକେଲର ଯୋଜନା ଶୁଭାରମ୍ଭ କଲେ ସରକାର ସେତେବେଳେ ଗୋଟିଏ ଆପ୍ ମଧ୍ୟ ଆସିଲା ଯେ ଆପଣ ସେ ଆପ୍ ଯେତେବେଳେ ଡାଉନଲୋଡ଼ କରୁଛନ୍ତି ଆପ୍ରେ ଯାଇ ଆପଣ ସାଇକେଲ ବୁକିଂ କରିପାରିବେ ଆପଣଙ୍କ ପାଇଁ ଅଧଘଣ୍ଟା ଘଣ୍ଟା ଇଏ ସବୁ ସମୟ ସୀମା ପାଇଁ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଦେୟ ଦେବା ପାଇଁ ପଡ଼ୁଥିଲା ଆପଣ ସେ ଦେୟ ଦେଇକି ମଧ୍ୟ ସାଇକେଲ ଚଳାଇ ପାରିବେ କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ବିଫଳ ହୋଇଛି ତେବେ ଚିନ୍ମୟୀ କ'ଣ ଅଧିକ ଅପଡେଟ୍ ଆସୁଛି କର୍ତ୍ତୃପକ୍ଷ ବର୍ତ୍ତମାନ ବିଏମ୍ସି ଅଧିକାରୀମାନେ କ'ଣ କହୁଛନ୍ତି ବାସ୍ତବିକ ଭାବରେ ଆଉ 780 ସାଇକେଲ ଗଲା କୁଆଡ଼େ ନିହାତି ଭାବରେ ଚିନ୍ମୟୀ ଯଦି କହିବା 2008 ଯେତେବେଳେ ହକି ଇଣ୍ଡିଆ ଆରମ୍ଭ ହୋଇଥିଲା ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଯୋଜନା କରିଥିଲେ ମୋ ସାଇକେଲ ଯୋଜନା ଯାହାର ଉଦ୍ଦେଶ୍ୟ ଥିଲା ରାଜଧାନୀକୁ ସୁସ୍ଥ ସୁନ୍ଦର ରଖିବା ପରିବେଶକୁ ସୁସ୍ଥ ରଖିବା ଏବଂ ଲୋକମାନଙ୍କୁ ସୁସ୍ଥ ରଖିବା ପାଇଁ ମୋ ସାଇକେଲ ଯୋଜନାଟି ଆରମ୍ଭ ହୋଇଥିଲା ସେହି ସମୟରେ 2000 ସାଇକେଲ୍ ରାଜଧାନୀରେ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା ଏବଂ ସେଥିପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା କିନ୍ତୁ ଆଜିର 2018-21 ଭିତରେ ଯଦି ବାସ୍ତବିକ ଚିତ୍ର ଆମେ ଦେଖିବା ସବୁ ଜାଗାରେ ସାଇକେଲ ଗୁଡ଼ିକ ଭାଙ୍ଗିରୁଜୁ ହୋଇକି ପଡ଼ିଛି କେଉଁଠି ବି ସାଇକେଲର ବ୍ୟବହାର କରାଯାଉନି ଆଉ ବର୍ଷ ବର୍ଷ ଧରି ସାଇକେଲ ଗୁଡ଼ିକ ପାଣିରେ ପଡ଼ିକି କଳଙ୍କି ଲାଗିଗଲାଣି ସେ ସାଇକେଲ ଗୁଡ଼ିକର ବ୍ୟବହାର କରାଯାଉନି ଆଉ ସେ ସାଇକେଲରେ ଯେଉଁ ଟ୍ରାକ୍ କରିବା ପାଇଁ ଯେଉଁ GPS ମଧ୍ୟ ଲାଗିଥିଲା ଯେଭଳି ତା'ର ଉଦ୍ଦେଶ୍ୟ ଥିଲା କି ସାଇକେଲ ଗୁଡ଼ିକ ଚୋରି ହେବ ନାହିଁ କିନ୍ତୁ ଯଦି ବାସ୍ତବିକ ରୂପ ଦେଖିବା ସାଇକେଲ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ସାଇକେଲ ଗୁଡ଼ିକ କେଉଁଠି ନଳା ନର୍ଦ୍ଦମାରେ ପଡ଼ୁଛି ତ କେଉଁଠି ରାସ୍ତା କଡ଼ରେ ଭାଙ୍ଗିରୁଜୁ ହୋଇକି ପଡ଼ୁଛି ତା'ର କୌଣସି ବ୍ୟବସ୍ଥା ନାହିଁ ଏହା ପ୍ରତି କିଛି ଦିନ ପୂର୍ବରୁ BMC ମଧ୍ୟ ଏହା ପାଇଁ ଗୋଟେ ସ୍ୱତନ୍ତ୍ର ଆପ୍ ମଧ୍ୟ ତିଆରି କରିଥିଲା ଉଦ୍ଦେଶ୍ୟ ଥିଲା March 20 ଡେଡ୍ଲାଇନ୍ ଥିଲା March 20 ଆପ୍ଟି ଲଞ୍ଚ ହେବ ଏବଂ ସମସ୍ତେ ସେଇ ଆପ୍ ମାଧ୍ୟମରେ ସାଇକେଲ ବୁକିଂ କରିକି ସାଇକେଲକୁ ୟୁଜ୍ କରିପାରିବେ କିନ୍ତୁ ଆଜି ମାର୍ଚ୍ଚରୁ ଆସିକି ଜୁନ୍ ମାସ ଆରମ୍ଭ ହେଲାଣି କିନ୍ତୁ ଏପର୍ଯ୍ୟନ୍ତ ସେ ଆପ୍ର କାର୍ଯ୍ୟକ୍ଷମ ଦେଖାଯାଉନି
କେଉଁଠି ନା କେଉଁଠି ରହିଯାଉଛି ଅବ୍ୟବସ୍ଥା, ଯାହାଫଳରେ ଏଇ ଯେଉଁ ସାଇକେଲ ଗୁଡ଼ିକୁ କିଣା ଯାଇଥିଲା 2000 ସାଇକେଲ, ସେ 2000 ସାଇକେଲ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ସେ ପଇସା କୁଆଡ଼େ ଗଲା, ତାର ହିସାବ କାହା ପାଖରେ ନାହିଁ, ଆଉ ସାଇକେଲ ଗୁଡ଼ିକ ଅବ୍ୟବସ୍ଥିତ ହୋଇ ପଡ଼ିଛି, ତାର ଠିକ୍ସେ ରକ୍ଷଣାବେକ୍ଷଣ ମଧ୍ୟ ନିଆଯାଉନି। ଯଦି ରାଜଧାନୀର ଆମେ ବିଭିନ୍ନ ସ୍ଥାନ କଥା କହିବା, ଯେକୌଣସି ରାଜଧାନୀରେ କେଉଁଭଳି ଭାବରେ ବା ଅବ୍ୟବସ୍ଥିତ ଢଙ୍ଗରେ ପୁରା ସାଇକେଲ ଗୁଡ଼ିକ ପଡ଼ି ରହିଛି। ବାସ୍ତବିକ ଭାବରେ ସରକାର ଯେଉଁ ଯୋଜନା କରିଥିଲେ, ଯଦି ସେ ଯୋଜନା ଗୁଡ଼ିକୁ ସଠିକ୍ ଭାବରେ ପରିଚାଳନା କରାଯାଇପାରିଥାନ୍ତା, ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। କିନ୍ତୁ ଯେଉଁ ଲୋକଙ୍କ ଟିକସରେ ଏଭଳି ଯୋଜନା ଗୁଡ଼ିକ ଆରମ୍ଭ ହେଉଛି, ଯେଉଁ 5 କୋଟି କଥା ଆପଣ କହୁଥିଲେ, ବାସ୍ତବିକ ଇଏ ହେଉଛି ରାଜ୍ୟବାସୀଙ୍କ ଟଙ୍କା, ୟାକୁ ଯଦି ଏଭଳି ଭାବରେ ଖର୍ଚ୍ଚ କରାଯାଉଛି, କେଉଁଠି ନା କେଉଁଠି ଯେଉଁମାନେ ଜନସାଧାରଣ ରହିଛନ୍ତି ସେମାନେ ପ୍ରଶ୍ନ କରିବା ମଧ୍ୟ ସ୍ୱାଭାବିକ। ଅନ୍ତତଃ ଆଶା କରିବା ସରକାର ଏ ଦିଗରେ ସଠିକ୍ ଉତ୍ତର ଦିଅନ୍ତୁ, ଆଉ ଯେଉଁ 780 ସାଇକେଲର ବର୍ତ୍ତମାନ ପତ୍ତା ମିଳୁନି ସେ ସମ୍ପର୍କରେ ମଧ୍ୟ ତଥ୍ୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ। ନିବେଦିତା, ଅନେକ ଗୁଡ଼ିଏ ପ୍ରସଙ୍ଗ ଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଗୁଡ଼ିକ ଖବରକାଗଜର ଶିରୋନାମା ପାଲଟିଥିଲା, ତାକୁ ନେଇକି ଆମେ ଆଜି ଆଲୋଚନା କଲେ, ଏବଂ କେଉଁ ଖବରକାଗଜ କେଉଁ ଢଙ୍ଗରେ ମଧ୍ୟ ପ୍ରକାଶ କରିଛନ୍ତି ତାକୁ ନେଇକି ମଧ୍ୟ କହୁଥିଲେ। ଆଉ ୟା ଭିତରେ ନିବେଦିତା ଆମେ ଗୁରୁତ୍ୱପୂର୍ଣ୍ଣ ହେଡ୍ଲାଇନ୍ସ ମଧ୍ୟ ନେଇଛେ, ଆଉ ସତେଜ ସକାଳରେ ସବୁଠୁ ଆମର ଆଉ ଗୋଟିଏ ପାର୍ଟ ରହିଥାଏ, ସବୁଦିନ ଆମେ ଅତିଥି ଡାକିଥାନ୍ତି ଯେହେତୁ ସବୁବେଳେ ଆମେ ନ୍ୟୁଜ ସହିତ ଜଡିତ ଚିନ୍ମୟୀ, ତେବେ କିନ୍ତୁ ସକାଳକୁ ଆହୁରି ସତେଜ କରିବା ପାଇଁ ଆମ ସହିତ ପ୍ରତିଦିନ ଜଣେ ଜଣେ ଅତିଥି ରହୁଛନ୍ତି। ଆଜି ଆମ ସହିତ ଯିଏ ଅଛନ୍ତି ସେ ଆମ ପାଇଁ ବହୁତ ସ୍ପେଶିଆଲ ଚିନ୍ମୟୀ, କାହିଁକି ନା ସେ କୁନି ଅତିଥି ଜଣେ ଅଛନ୍ତି, କୁନି ଡ୍ୟାନ୍ସର ଆରତ୍ରିକା ଦେହୁରୀ, ତାଙ୍କ ଡାକ ନାଁ ହେଉଛି ଖୁସି। ବୟସ ମାତ୍ର 8 ବର୍ଷ, ହେଲେ ନୃତ୍ୟ କଳାରେ ସେ କାହାଠୁ ବି କମ୍ ନୁହନ୍ତି। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ଗାଁରେ ତାଙ୍କ ଘର। ଛୋଟବେଳୁ ନାଚରେ ତାଙ୍କର ଖୁବ୍ ଆଗ୍ରହ ରହିଛି, କେବଳ ଓଡ଼ିଶୀ ନୁହନ୍ତି, ଭଜନ ମଡ଼ର୍ନ ଆଦି ନୃତ୍ୟରେ ସେ ପାରଙ୍ଗମ। ନାଭି ମୁମ୍ବାଇରେ ମଧ୍ୟ ସେ ନୃତ୍ୟ ପରିବେଷଣ କରିଛନ୍ତି। ବାପା କମଳାକାନ୍ତ ଦେହୁରୀ ଜଣେ ଜେଲ୍ କର୍ମଚାରୀ ଓ ମା ଅନିମା ଦେହୁରୀ ଜଣେ ଶିକ୍ଷୟିତ୍ରୀ, ଅର୍ଥାତ୍ ଚିନ୍ମୟୀ ଜଣେ ଏଜୁକେଟେଡ୍ ପରିବାରରୁ ବିଲଙ୍ଗସ୍ କରୁଛନ୍ତି ଖୁସି। ତେବେ ଝିଅର ନୃତ୍ୟ ପ୍ରତି ଆଗ୍ରହ ଦେଖି ତାଙ୍କୁ ସବୁବେଳେ ଆଗକୁ ବଢ଼ିବା ପାଇଁ ମଧ୍ୟ ପରିବାର ଲୋକେ ଉତ୍ସାହିତ କରିଆସୁଛନ୍ତି, ଆଉ ଆଜି ଆମ ସହିତ ଅଛନ୍ତି, ଖୁସି ଅଛନ୍ତି, ଅର୍ଥାତ୍ ତାଙ୍କ ଡାକ ନାଁ ହେଉଛି ଖୁସି, କୁନି ଡ୍ୟାନ୍ସର ଆରତ୍ରିକା ଦେହୁରୀ ଆମ ସହିତ ଆରତ୍ରିକା ଯୋଡ଼ି ହେଇଛନ୍ତି। ଆରତ୍ରିକା, ତୁମକୁ ଆମ ସତୀ ସକାଳକୁ ସ୍ୱାଗତ କରିବି, ଏବଂ ଆପଣଙ୍କ ଫଟୋ ମୁଁ ଦେଖୁଥିଲି, ବେଶ ଷ୍ଟାଇଲିଶ ଲାଗୁଛନ୍ତି ଆପଣ। ଆପଣଙ୍କ ପାଖେ ଭରପୁର, ଯଦି କହିବା ଗୋଟିଏ ଥିରେ ନୁହେଁ, ଆପଣ ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କର ଟ୍ୟାଲେଣ୍ଟ ରହିଛି, ଏବଂ ଯେଉଁ ଫଟୋ ଆମେ ଦେଖୁଛୁ ଆପଣ ବେଶ ସୁନ୍ଦର ଲାଗୁଛନ୍ତି ସେଥିରେ। ନିଶ୍ଚିତ ଭାବରେ ନିବେଦିତା, ଆମେ ଯେଉଁ ଫଟୋ ଦେଖୁଛେ ବା ବର୍ତ୍ତମାନ ଯେଉଁ ଭିଜୁଆଲ ଚାଲିଛି, ଇଏ ହେଉଛି ଆରତ୍ରିକାଙ୍କର, ଆଉ ଖୁବ୍ କମ୍ ସମୟ ଭିତରେ ଆରତ୍ରିକା ମଧ୍ୟ ଆମ ସହିତ ଯୋଡ଼ି ହେବେ। ଆଉ ସବୁଠୁ ସୁନ୍ଦର କଥା ହେଉଛି କୁନି ଡ୍ୟାନ୍ସର ଏବଂ ଅନେକ ଗୁଡ଼ିଏ ପାରଙ୍ଗମ ଖୁଣ ତାଙ୍କ ପାଖରେ ଗୁଣଗୁଡ଼ିକ ରହିଛି, ଯେମିତିକି ଦେଖନ୍ତୁ ସେ ଡ୍ୟାନ୍ସ କରୁଛନ୍ତି, କେବଳ ଯିଏ ମଡର୍ଣ୍ଣ ଡ୍ୟାନ୍ସ କରୁଛନ୍ତି ତା ନୁହେଁ, ତା ସହିତ ଭଜନ ଓଡ଼ିଶୀ ଇଏ ସବୁ ନୃତ୍ୟରେ ମଧ୍ୟ ସେ ପାରଙ୍ଗମ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାତ୍ର ତାଙ୍କୁ 8 ବର୍ଷ, ଇଏ 8 ବର୍ଷରେ ଇଏ ସବୁ ଗୁଣର ବର୍ତ୍ତମାନ ସେ ଅଧିକାରୀ ହୋଇପାରିଛନ୍ତି। ନିବେଦିତା, ଆପଣ ଦେଖୁଥିବେ ତାଙ୍କ ଫଟୋରୁ ମଧ୍ୟ ଖୁବ୍ ଗୋଟେ ମଡେଲ ଭଳି ମଧ୍ୟ ସେ ଲାଗୁଛନ୍ତି, ଯେ ଏତେ କୁନି ବୟସରେ ଏତେ ସୁନ୍ଦର ମଡେଲିଂ କରୁଛନ୍ତି, ତାଙ୍କ ଫଟୋଗ୍ରାଫି ଦେଖିଲେ ସତରେ ଲାଗୁଛି ଯେମିତି ଗୋଟେ ପ୍ରଫେସନାଲ ମଡେଲର ଭଳିଆ ସେ ମଧ୍ୟ ପୋଜ୍ ଦେଉଛନ୍ତି, ଇଏ ସବୁ ଜଣାପଡ଼ୁଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଠ ପଢ଼ିବା ସଙ୍ଗେ ଇଏ ସବୁ ଜିନିଷକୁ ମଧ୍ୟ ସେ ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ତେବେ ଆରତ୍ରିକା ଆମ ସହିତ ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନା କରିବା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିବେଦିତା ଯେ ଆମ ସତେଜ ସକାଳର ପ୍ରଥମ କରି କୁନି ବୋଧେ ହୁଏ ଆମେ ଯେତେ ଏପିସୋଡ କରିଛେ, ହୁଏତ କୁନି କୌଣସି ପ୍ରତିଭା ଆସିନଥିଲେ, ଇଏ ହେଉଛନ୍ତି କୁନି ପ୍ରତିଭା ଆମ ପାଇଁ ପ୍ରଥମ ଥର ପାଇଁ ନିବେଦିତା। ଆସି ପୁଣି ଚିନ୍ମୟୀ ଆପଣ ଯେମିତି କହୁଥିଲେ ଯେ ମାତ୍ର 8 ବର୍ଷ ବୟସ ତାଙ୍କୁ, ଆଉ 8 ବର୍ଷ ବୟସରେ ଏତେ ସାରା ଗୁଣ ତାଙ୍କ ପାଖରେ ରହିଛି, ଇଏ କୌଣସି କମ୍ କଥା ନୁହେଁ। ଯଦିଓ ଆରତ୍ରିକା ଗୋଟେ ଏଜୁକେଟେଡ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ବାପାଙ୍କର ଯଦି କହିବା, ତାଙ୍କ ବାପା ଜଣେ ତାଙ୍କ ବାପା ହେଉଛନ୍ତି କମଳାକାନ୍ତ ଦେହୁରୀ, ଯିଏକି ଜଣେ ଜେଲ୍ କର୍ମଚାରୀ, ଓ ମା ଅନିମା ଦେହୁରୀ ସେ ଜଣେ ଶିକ୍ଷୟିତ୍ରୀ। ଅର୍ଥାତ୍ ଚିନ୍ମୟୀ ଆରତ୍ରିକା ଗୋଟେ ଏଜୁକେଟେଡ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ଆରି ମଧ୍ୟରେ ଏତେ କମ୍ ବୟସରୁ ତାଙ୍କ ପାଖରେ ଏତେ ସାରା ଗୁଣ ରହିଛି, ଯଦି କହିବା ସମ୍ବଲପୁରୀ ଠାରୁ ଆରମ୍ଭ କରି ଭଜନ ଏବଂ ମଡର୍ଣ୍ଣ ଡ୍ୟାନ୍ସ ସେ କରନ୍ତି, ଏମିତିକି ନାଭି ମୁମ୍ବାଇରେ ମଧ୍ୟ ସେ ତାଙ୍କର ପରଫର୍ମ କରିସାରିଛନ୍ତି ଏବଂ ନୃତ୍ୟ ପରିବେଷଣ କରିସାରିଛନ୍ତି। ତେବେ ଚିନ୍ମୟୀ ଆମ ସହିତ ଆରତ୍ରିକା ଖୁବ୍ କମ୍ ସମୟରେ ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ସେ ଲକଡାଉନରେ ଅଛନ୍ତି, ଏତେ କମ୍ ବୟସରୁ ଏତେ ସବୁ ଟ୍ୟାଲେଣ୍ଟ ତାଙ୍କ ପାଖେ କେମିତି ଆସିଲା, ପରିବାରର ସପୋର୍ଟ କେମିତି ମିଳେ, ସବୁ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। କୁନି ପ୍ରତିଭା ସେ
କିନ୍ତୁ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସତେ ସକାଳକୁ ସ୍ୱାଗତ। ଚିନ୍ମୟୀ ଆମ ସହିତ ଆଜି କୁନି ଅତିଥି ଅଛନ୍ତି, ଆରତ୍ରିକା ଦେହୁରୀ। ତାଙ୍କ ନାଁ ଖୁସି, 8 ବର୍ଷ ବୟସର ସେ, ଆଉ ତାଙ୍କ ପାଖରେ ଭରପୁର ଟ୍ୟାଲେଣ୍ଟ ରହିଛି। ସେ ଡ୍ୟାନ୍ସ ମାଧ୍ୟମରେ ସମସ୍ତଙ୍କୁ ବିମୋହିତ କରନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି 8 ବର୍ଷ ବୟସରେ ସେ ନାମ୍ଭେ ମୁମ୍ବାଇରେ ମଧ୍ୟ ତାଙ୍କ ନୃତ୍ୟ ପରିବେଷଣ କରିଛନ୍ତି ଏବଂ ଅନେକ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି, ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ ଆମ ସହିତ କୁନି ପ୍ରତିଭା ଆରତ୍ରିକା ଅଛନ୍ତି, ଖୁବ୍ ଶୀଘ୍ର ତାଙ୍କ ସହିତ ଯୋଡ଼ି ହେବା, ତାଙ୍କଠୁ ମିଠା ମିଠା କଥା ମଧ୍ୟ ଶୁଣିବା ଯେ ଆରତ୍ରିକା କେମିତି ଅଛନ୍ତି ଲକଡାଉନ ସମୟରେ, ଆଉ ଏତେ କୁନି ବୟସରେ ଏତେ ଟ୍ୟାଲେଣ୍ଟ ତାଙ୍କ ପାଖେ ବରି ରହିଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। 8 ବର୍ଷ ବୟସ ଚିନ୍ମୟୀ କିଛି କମ୍ କଥା ନୁହେଁ, ଏତେ କମ୍ ବୟସରୁ ଏମିତି ବି ପିଲା ଅଛନ୍ତି କିଛି ଜାଣିପାରନ୍ତିନି, କିନ୍ତୁ 8 ବର୍ଷ ବୟସରୁ ସେ ନିବେଦିତା ଯେଉଁ କଥା କହିଲେ ଯେ ବାସ୍ତବିକ ଇଏ ସବୁ ଗଡ୍ ବ୍ଲେସ୍ଡ, ଯେଉଁ ଭଗବାନ ଯାହା ପାଖରେ ପ୍ରତିଭା ଦେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାମାନଙ୍କ ପାଖରେ ଇଏ ପ୍ରତିଭା ଥିବାବେଳେ ତାଙ୍କର ଇଚ୍ଛା ଶକ୍ତି ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଆଉ ଯେତେବେଳେ ଗୋଟିଏ ପ୍ୟାରେଣ୍ଟସ୍ ହିସାବରେ ଯେତିକି ଆମେ ଜାଣିଛେ ଯେ ବାସ୍ତବିକ ଛୋଟ ପିଲା ସବୁବେଳେ ମୁଡ଼ି ହୋଇଥାନ୍ତି, ତାଙ୍କ ମୁଡ୍ ଅନୁସାରେ ସେ କାମ କରିବା ପାଇଁ ଭଲ ପାଆନ୍ତି। ଆପଣ ଯଦି ତାଙ୍କୁ ଫୋର୍ସ କରୁଛନ୍ତି ତାହେଲେ ସେ ବୋଧହୁଏ ଟିକେ ଡିଷ୍ଟ୍ରାକ୍ଟ ହେଇଯିବେ, ଡିଷ୍ଟର୍ବ ହେବେ, କିନ୍ତୁ ଯଦି ତାଙ୍କର ଇଚ୍ଛା ଶକ୍ତି ଅଛି, ଏହା ସହିତ ଗଡ୍ ବ୍ଲେସ୍ଡ ତାଙ୍କ ପାଖରେ ପ୍ରତିଭା ମଧ୍ୟ ରହିଛି, ଖାଲି ତ ଇଚ୍ଛା ଶକ୍ତି ହେଲେ ହେବନି, ଭଗବାନଙ୍କର ପ୍ରତିଭା ମଧ୍ୟ ତାକୁ ଦେଇଛନ୍ତି, ଯେଉଁଥିପାଇଁ କି ସେ ଆଜି ଏତେ ଗୁଣର ପ୍ରଭାବ ବା ଏତେ ଗୁଣବତ୍ତା ହେଇପାରିଛନ୍ତି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ଖୁସି, ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ପ୍ରଥମେ କହିବା ପାଇଁ ଚାହିଁବି, କେମିତି ଅଛନ୍ତି? ତେବେ ଚିନ୍ମୟୀ ଯୋଗାଯୋଗ ତ ହୋଇପାରୁନି, ଆମେ ଆମେ ମଧ୍ୟ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଆରତ୍ରିଙ୍କାଙ୍କ ସହିତ ଯୋଡ଼ି ହେବା ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା, କେମିତି ସେ ଅଛନ୍ତି ଏବଂ ବର୍ତ୍ତମାନ ସେ କ'ଣ କରୁଛନ୍ତି, ଯେହେତୁ ଲକଡାଉନ ସମୟ ସବୁକିଛି ବନ୍ଦ ବାନ୍ଦ ରହିଛି, ଘରେ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏତେ କମ୍ ବୟସରୁ, ଏବଂ ଫ୍ୟାମିଲି ସପୋର୍ଟ ତାଙ୍କୁ କେମିତି ମିଳେ, ସେ କାହାକୁ ବେଶୀ ଭଲ ପାଆନ୍ତି, ବାପାଙ୍କୁ ଭଲ ପାଆନ୍ତି ନା ମାମାଙ୍କୁ ଭଲ ପାଆନ୍ତି, ତାଙ୍କର ରୁଚି କେଉଁଥିରେ କେଉଁଥିରେ ରହିଛି, କ'ଣ ସେ ଖାଇବାକୁ ଭଲ ପାଆନ୍ତି, ସେ ସବୁ ବିଷୟରେ ଆଲୋଚନା ମଧ୍ୟ କରିବା, ଏବଂ ସେ କେଉଁଥିରେ ପାଠ ପଢ଼ୁଛନ୍ତି, କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, କେତେ ସାଙ୍ଗ ରହିଛନ୍ତି ତାଙ୍କର, ସବୁ ବିଷୟରେ ଆଲୋଚନା କରିବା, ମିଠା ମିଠା କଥା ମଧ୍ୟ ଶୁଣିବା। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କ ସହିତ ଯୋଗାଯୋଗ ମଧ୍ୟ ହେଇଯାଉ ଏବଂ ଆମେ ତାଙ୍କଠାରୁ ମିଠା ମିଠା କଥା ଶୁଣିବା। ତେବେ ଚିନ୍ମୟୀ ସବୁଠୁ ବଡ଼ କଥା ହେଉଛି, ଯେମିତି ଆମେ କଥା ହେଉଥିଲେ ଯେ 8 ବର୍ଷ ବୟସରୁ ତାଙ୍କ ପାଖେ ଭରପୁର ଟ୍ୟାଲେଣ୍ଟ ରହିଛି, ଓଡ଼ିଶୀ ଠାରୁ ଆରମ୍ଭ କରି ଭଜନ ପର୍ଯ୍ୟନ୍ତ, ଏବଂ ବିଭିନ୍ନ ଯଦି କହିବା ଯେ ବିଭିନ୍ନ ଇଏରେ ସେ ଡ୍ୟାନ୍ସ କରନ୍ତି, ଏବଂ ତାଙ୍କ ପାଖରେ ଭରପୁର କଳା ମଧ୍ୟ ରହିଛି। ତାଙ୍କ ଘର ହେଉଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ଗାଁରେ ତାଙ୍କ ଘର, ଆଉ ଛୋଟବେଳୁ ସେ ନାଚରେ ଖୁବ୍ ଆଗ୍ରହ ରଖିଥାନ୍ତି, ଡ୍ୟାନ୍ସ କରିବା ତାଙ୍କର ଗୋଟେ ବଡ଼ ରୁଚି, ଏବଂ ବିଶେଷ କରି ଓଡ଼ିଶୀ ଭଜନ ମଡ଼ର୍ନ ଆଦି ନୃତ୍ୟରେ ସେ ପାରଙ୍ଗମ। ତେବେ ସବୁଠୁ ବଡ଼ କଥା ହେଉଛି ଚିନ୍ମୟୀ ସେ ଆଉଟ୍ ଅଫ୍ ଷ୍ଟେଟ୍ ଯାଇ ପରଫର୍ମ କରିଛନ୍ତି, ଅନେକ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ନାଭି ମୁମ୍ବାଇରେ ମଧ୍ୟ ସେ ନୃତ୍ୟ ପରିବେଷଣ କରୁଛନ୍ତି। କେମିତି ଥିଲା ସେ ସମୟର ଏକ୍ସପିରିଏନ୍ସ, କେତେ ଭଲ ଲାଗିଥିଲା ଖୁସିଙ୍କୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏ ବାବଦରେ। ତେବେ ତାଙ୍କ ବାପା ହେଉଛନ୍ତି କମଳାକାନ୍ତ ଦେହୁରୀ, ଯିଏକି ଜଣେ ଜେଲ୍ କର୍ମଚାରୀ, ଓ ମା ହେଉଛନ୍ତି ଅନିମା ଦେହୁରୀ, ଯିଏକି ଜଣେ ଶିକ୍ଷୟତ୍ରୀ। ତେବେ ସେମାନେ ସବୁବେଳେ ନିଜ କାର୍ଯ୍ୟରେ ମଧ୍ୟ ଚିନ୍ମୟୀ ବ୍ୟସ୍ତ ରହୁଥିବେ, କିନ୍ତୁ ଏହାରି ମଧ୍ୟରେ ସେ କେମିତି ଖୁସିଙ୍କୁ ଦେଖନ୍ତି ଏବଂ ଖୁସିଙ୍କୁ କେତେ ସପୋର୍ଟ କରନ୍ତି ଏବଂ ଖୁସିଙ୍କୁ କେତେ ଉତ୍ସାହିତ କରନ୍ତି, ତା ଉପରେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ ନିବେଦିତ ଆମ ସହିତ ଖୁସି ମଧ୍ୟ ଯୋଡ଼ି ହେବା ପାଇଁ ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ଯେହେତୁ କନେକ୍ସନ୍ ହୋଇପାରୁନି କିନ୍ତୁ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ଆଲୋଚନା ମଧ୍ୟ କରିବା, ତାଙ୍କ ସହିତ ଖୁବ୍ ତାଙ୍କର ମିଠା ମିଠା କଥା ଶୁଣିବା। କିନ୍ତୁ ନିବେଦିତା, ଯେହେତୁ ସତେଜ ସକାଳରେ ଆମର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ରହିଥିଲା, ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ବର୍ଷା ଦିନ ଆସିଲାଣି, ବର୍ଷା ଦିନ ଇଏ କଥା ତ ଅନ୍ତତଃ ସରକାର ଏବଂ ବିଭାଗ ପୂର୍ତ୍ତ ବିଭାଗ ଜାଣିବାର ଆବଶ୍ୟକତା ଥିଲା ଯେ ଯେହେତୁ ବର୍ଷା ଦିନ ଆସୁଛି, ଜୁନ୍ରେ ସାଧାରଣତଃ ମୌସୁମୀ ଆସେ, ଆଉ ଯେତେବେଳେ ମୌସୁମୀ ଆସିବ ତା ପୂର୍ବରୁ ସମସ୍ତ ଡ୍ରେନ୍ କାମଗୁଡ଼ିକ ସଠିକ୍ ଭାବରେ ବା ଶେଷ କରିବାର ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ତାହା ହୋଇପାରୁନି, ଯାହାଫଳରେ କି ବର୍ଷା ଆରମ୍ଭ ହୋଇସାରିଛି,
ଆଉ କାମ ବନ୍ଦ ଥିବା ବେଳେ ମୁକୁଳା ଡ୍ରେନ୍ରେ ଆପଣ ଜାଣିଥିବେ ଯଦି ଡ୍ରେନ୍ ମୁକୁଳା ରହୁଛି ତାହେଲେ କେତେ ସମସ୍ୟା ଉପୁଜେ। ପାଣି ଜମି ରହିବା ଫଳରେ ଅନେକ ସମୟରେ ଆମେ ଦେଖିଛୁ ଡ୍ରେନ୍ରେ ପାଣି ସଠିକ୍ ଭାବରେ ଯାଇପାରେ ନାହିଁ ଏବଂ ପୁରା ସହରାଞ୍ଚଳ କିଭଳି ଜଳମଗ୍ନ ରୁହେ, ଜଳାର୍ଣ୍ଣବ ହୁଏ, ଲୋକମାନେ ସେ ପାଣି ଭିତରେ ଯିବା ଆସିବା କରନ୍ତି, ଏମିତି ଅନେକ ସମସ୍ୟା ଆସି ଉପୁଜେ ବିଦିତା। ତେବେ ଏହା ସହିତ ଆହୁରି ଗୁଡ଼େ ପ୍ରସଙ୍ଗ ଆମେ ଯେମିତି ଆଲୋଚନା କରୁଥିଲେ, ଯେମିତି କୁଆଡ଼େ ଗଲା 780 ମୋ ସାଇକେଲ, ଇଏ ପ୍ରସଙ୍ଗ ଥିଲା ଏବଂ ଏହା ସହିତ ଟିକାକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ ଯେ ଗତକାଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ସବୁ ରାଜ୍ୟର ସହାୟତା ଲୋଡ଼ିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଉପରେ କୋଠି ନା କୋଠି ସେ କିଛି ଆଶା ରଖୁଛନ୍ତି ଯେ କେନ୍ଦ୍ର ଟିକା କିଣିବ ଏବଂ ସବୁ ରାଜ୍ୟକୁ ପଠାଉ। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ଆମେ ଚିନ୍ମୟ ଆଲୋଚନା କରୁଥିଲେ ଯେଉଁଟାକି ବର୍ତ୍ତମାନ ସମୟରେ ବଡ଼ ପ୍ରସଙ୍ଗ କୁହାଯାଇପାରେ ଯେ ତୃତୀୟ ଲହରକୁ କେମିତି ରାଜ୍ୟ ସାମ୍ନା କରିବ, ଅର୍ଥାତ୍ ଦେଶ ମଧ୍ୟ କେମିତି ସାମ୍ନାକୁ କରିବ, କେମିତି ଏହାକୁ ମୁକାବିଲା କରାଯିବ ଏବଂ କେମିତି ଏଇ ଏଭଳି ଏକ ସମୟରେ ତୃତୀୟ ଲହର ଯଦି ଆସୁଛି ତେବେ କେମିତି ଏହାକୁ ସାମ୍ନା କରାଯିବ ଏବଂ କେମିତି ଏହାର ମୁକାବିଲା କରାଯିବ ଏଥିପାଇଁ ପ୍ରସ୍ତୁତି କରିବା ମଧ୍ୟ ଦରକାର। ତେବେ ନିବେଦିତା ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ଆଜି ସର୍ବକାଳୀନ ମୃତ୍ୟୁ ହୋଇଛି, 42 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 8,839 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ଆଜି 42 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ଆଜି ସର୍ବକାଳୀନ 42 ଆକ୍ରାନ୍ତଙ୍କର ମୃତ୍ୟୁକୁ ମଧ୍ୟ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ 8,839 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1235 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି ସର୍ବକାଳୀନ 42 ଆକ୍ରାନ୍ତଙ୍କ ମୃତ୍ୟୁ ବଢ଼ିଥିବା ନେଇକି ମଧ୍ୟ ଚିନ୍ତା ବଢ଼ୁଛି, କାରଣ ଦିନକୁ ଦିନ ମୃତକଙ୍କ ସଂଖ୍ୟା ବୃଦ୍ଧି ଘଟୁଛି। ଗତକାଲି 35 ଥିଲା ଏବଂ ଆଜି 42 ହେଉଛି, ତା ମାନେ କୋଠି ନା କୋଠି ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯଦି ପଜିଟିଭ ହାର ଖସିଛି କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ମୃତ୍ୟୁ ସଂଖ୍ୟା ବଢ଼ୁଛି, ଯାହା ବର୍ତ୍ତମାନ ପୁରା ସୂଚାଉଛି ଯେ ସେକେଣ୍ଡ ଲହର କେତେ ଘାତକ ରହିଛି। ଗତ 24 ଘଣ୍ଟାରେ 8,839 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1235 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିବେଦିତା ଆପଣ ଜାଣିଛନ୍ତି ଯେମିତିକି ପ୍ରତ୍ୟେକ ଦିନ ଆମେ ଦେଖେ ଖୋର୍ଦ୍ଧାରୁ ମଧ୍ୟ ସବୁବେଳେ ସର୍ବାଧିକ ପଜିଟିଭ ସଂଖ୍ୟା ଚିହ୍ନଟ ହୁଅନ୍ତି, ତେବେ ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଲକଡାଉନ ସଟ୍ଡାଉନ ଇଏ ସବୁ ସପ୍ତାହାନ୍ତ ସଟ୍ଡାଉନ ଲାଗୁ କରିବା ସତ୍ତ୍ୱେ ମଧ୍ୟ କାହିଁକି ବର୍ତ୍ତମାନ ଖୋର୍ଦ୍ଧାରେ ସଂକ୍ରମଣ କମୁନି ବା ଥମୁନି? ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିଥିବେ ସଂକ୍ରମିତଙ୍କ ସଂଖ୍ୟା ଯଦିଓ କିଛି ପରିମାଣରେ କମୁଛି ଲଗାତାର 3-4 ଦିନ ଧରି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆପଣ ଜାଣିଥିବେ ପ୍ରଥମରୁ 4-5, ତାପରେ 10-12, ତାପରେ 30-35, ଆଉ ଏବେ 40 ଉପରେ। ଅର୍ଥାତ୍ ଆଜି ଯେଉଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି ତାହା ହେଉଛି ସର୍ବକାଳୀନ ରେକର୍ଡ, ଅର୍ଥାତ୍ 42 ପଜିଟିଭଙ୍କ ମୃତ୍ୟୁ ହୋଇଛି। ତେଣୁ କୋଠି ନା କୋଠି ମୃତ୍ୟୁ ସଂଖ୍ୟାକୁ ନେଇ ବର୍ତ୍ତମାନ ରାଜ୍ୟବାସୀ ଭୟଭୀତ। ଆଉ ସବୁଠୁ ବଡ଼ କଥା ହେଉଛି, ଦ୍ୱିତୀୟ ଲହରେ ଯଦି ଏଭଳି ସ୍ଥିତି, ତେବେ ତୃତୀୟ ଲହର ଯଦି ଆଗକୁ ଆସୁଛି କେମିତି ତାକୁ ମୁକାବିଲା କରାଯିବ? ଏବେଠାରୁ ହିଁ ସରକାରଙ୍କୁ ଆହୁରି ସଜାଗ ହେବାକୁ ପଡ଼ିବ, ପ୍ରସ୍ତୁତ ହେବାକୁ ପଡ଼ିବ। ଆଉ ସବୁଠୁ ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟ ଅସ୍ତ୍ର ରହୁଛି ଟିକା, ଟିକାକୁ ମଧ୍ୟ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସଦାଶୋକ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଦିବ୍ୟ, ସଂକ୍ରମିତଙ୍କ ସଂଖ୍ୟା କମୁଛନ୍ତି ଯେତିକି ଆଶ୍ୱସ୍ତି ଦେଉଛି, ମୃତ୍ୟୁ ସଂଖ୍ୟା ଗୋଟିଏ ପଟେ ବଢ଼ୁଛନ୍ତି, ଇଏ ବେଶୀ ଚିନ୍ତାଜନକ। ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ଯେଉଁ ବଢ଼ୁଛି ନିଶ୍ଚୟ ଚିନ୍ତାଜନକ, ଏହା ଯେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ୁଛି, କିନ୍ତୁ ଆମେ କହିପାରିବା ଧୀରେ ଧୀରେ ଯେଉଁ ମେଡ଼ିକାଲ ଗୁଡ଼ିକରେ, କୋଭିଡ ମେଡ଼ିକାଲ ଗୁଡ଼ିକରେ କ୍ରିଟିକାଲ ପେସେଣ୍ଟଙ୍କ ସଂଖ୍ୟା କମିବାରେ ଲାଗିଛି। ଏହା ହେଉଛି ଗୋଟେ ପଜିଟିଭ ଟ୍ରେଣ୍ଡ ଆଡ଼କୁ ଓଡ଼ିଶାକୁ ନେଉଛି। ପୂର୍ବରୁ ଦେଖିବେ ପାଖାପାଖି 3-4 ହଜାର ପର୍ଯ୍ୟନ୍ତ କ୍ରିଟିକାଲ ପେସେଣ୍ଟ ଥିଲେ ମେଡ଼ିକାଲରେ। ତା ସହିତ ଆପଣ ଦେଖନ୍ତୁ, ଅନ୍ୟ ଯେଉଁ ଭେଣ୍ଟିଲେଟର ହଉ କିମ୍ବା ଅନ୍ୟ ତମାମ ବ୍ୟବସ୍ଥାରେ, ଅକ୍ସିଜେନ ବ୍ୟବସ୍ଥାରେ ପାଖାପାଖି 10,000 ପେସେଣ୍ଟ କ୍ରିଟିକାଲରେ ଥିଲେ। ବର୍ତ୍ତମାନ ପାଖାପାଖି 4-5 ହଜାର ପେସେଣ୍ଟ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ତ ସେଇ ଯେଉଁ କ୍ରିଟିକାଲ କଣ୍ଡିସନରୁ ଧୀରେ ଧୀରେ ପେସେଣ୍ଟ ମାନେ ବାହାରୁଛନ୍ତି, ତାହା ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟାକୁ କମାଏ ବୋଲି ଆକଳନ କରାହେଉଛି। ତେବେ ଯାହା ବିଶ୍ୱମାନେ କହୁଛନ୍ତି, ଆଗାମୀ 15 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇ 15 ଦିନ ଯେହେତୁ ପଜିଟିଭ ଟ୍ରେଣ୍ଡ ଆସୁଛି, ସଂକ୍ରମଣ ସଂଖ୍ୟା କମୁଛି, ଆମକୁ ଆଟଲିଷ୍ଟ 2,000 ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ରାଜ୍ୟର ସଂକ୍ରମଣ ସଂଖ୍ୟା 2,000 ନ ହେଉଛି, ସେ ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲକଡାଉନ ନିୟମକୁ ମାନିବାକୁ ପଡ଼ିବ। ବିଶେଷ 2-3 ଦିନରେ 1,000 ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯେମିତି କହୁଥିଲେ ଯେ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି, ମୃତ୍ୟୁ ସଂଖ୍ୟା ଯେତେବେଳେ ବଢ଼ୁଛି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଲକଡାଉନ ସଟ୍ଡାଉନ କରାଯାଇଛି ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ,
ଏହାରି ମଧ୍ୟରେ ଯେଉଁ ମୃତ୍ୟୁର ଚିତ୍ର ସାମ୍ନାକୁ ଆସୁଛି, ବାସ୍ତବିକ କାରଣ କ'ଣ ଦିବ୍ୟା ପଛରେ ରହିଥାଇ ପାରେ? ଲୋକେ ସଚେତନ ହେଉନାହାନ୍ତି, ଲୋକେ ସଠିକ୍ ସମୟରେ ମେଡିକାଲ ଯାଉନାହାନ୍ତି, ଭୟଭୀତ ରହୁଛନ୍ତି, ନା ମେଡିକାଲରେ ସଠିକ୍ ଭିତ୍ତିଭୂମି ନାହିଁ, ସଠିକ୍ ଟ୍ରିଟମେଣ୍ଟ ମିଳୁନି ରୋଗୀକୁ, ଯେଉଁଥିପାଇଁ ମୃତ୍ୟୁ ହେଉଛି? ଦେଖନ୍ତୁ, ନିବେଦିତା, ରାଜ୍ୟର ଯଦି ଆମେ ସ୍ଥିତି ଦେଖିବା, ବର୍ତ୍ତମାନ ଯେଉଁ ଧାରା ବଜାୟ ରହିଥିଲା ଯେତେବେଳେ ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ଏଭଳି ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେଠି ଚିକିତ୍ସା ବହୁତ ଶୀଘ୍ର ନେଲା ଏବଂ ସେହି ଅନୁପାତରେ ସଂକ୍ରମଣ ହ୍ରାସ ମଧ୍ୟ ବହୁତ ଶୀଘ୍ର ହେଲା। କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ ଚିକିତ୍ସା ଧୀରେ ଧୀରେ ଠିକ୍ ନେଲା ଏବଂ ତାପରେ ଆପଣ ଦେଖିବେ ସେଭଳି ଧୀରେ ଧୀରେ ଏହା ଖସିବ, ହଠାତ୍ ଖସିବ ନାହିଁ ଠିକ୍ ପିରିୟଡ୍। ତ ଯାହା ଆଜିକାର ସ୍ଥିତି କହୁଛି, ଲଗାତାର ଭାବରେ 8-10 ହଜାର ଭିତରେ ରହୁଛି ସଂକ୍ରମିତ ସଂଖ୍ୟା ଏବଂ ସେଥିପାଇଁ କୁହାହଉଛି ଜୁନ୍ 15 ସୁଦ୍ଧା ଏଇ ଯେ ଧୀରେ ଧୀରେ ଖସିବ, ଅତିକମ୍ ଜୁନ୍ 15 ସୁଦ୍ଧା ଏଇ ସମୟ ଲାଗିବ ଖସିବା ପାଇଁ ସଂକ୍ରମଣ ହାର। ଏବଂ ଯେଉଁ କଥା ଆଉ ଗୋଟେ କଥା ଆପଣ କହୁଛନ୍ତି ଯେ ମୃତ୍ୟୁର କାରଣ କ'ଣ ହେଇପାରେ, ମୃତ୍ୟୁର କାରଣ ଏଥିପାଇଁ କୁହାଯାଉଛି, ସ୍ୱାସ୍ଥ୍ୟ ବିଷୟମାନେ ମଧ୍ୟ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଦାବି ରହୁଛି, ଯେହେତୁ ପୂର୍ବ 15 ଦିନ ଅନେକ କ୍ରିଟିକାଲ ପେସେଣ୍ଟ ଥିଲେ ଏବଂ ଅନେକ ପେସେଣ୍ଟ ସାମ୍ନାକୁ ଆସୁଥିଲେ, ସଂକ୍ରମିତ ସାମ୍ନାକୁ ଆସୁଥିଲେ, ସେଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ିଥିଲା। ତ ଏଇ ଯେଉଁ କ୍ରିଟିକାଲ ପେସେଣ୍ଟ ମାନେ ଥିଲେ ସେମାନଙ୍କ ବର୍ତ୍ତମାନ ଡେଥ୍ ହେଉଛି, ବର୍ତ୍ତମାନ ଯେହେତୁ କ୍ରିଟିକାଲ ପେସେଣ୍ଟ ସଂଖ୍ୟା କମୁଛି, ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟା ବି କମିବ, ଏହା ହେଉଛି ସ୍ୱାସ୍ଥ୍ୟ ବିଭାଗର ଆକଳନ, ସ୍ୱାସ୍ଥ୍ୟ ବିଭାଗର ଦାବି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ଦାବି କରୁଛି ଏବଂ ସ୍ୱାସ୍ଥ୍ୟ ବିଷୟମାନେ ମଧ୍ୟ ସଠିକ୍ ବୋଲି କହୁଛନ୍ତି, ଯେହେତୁ ପୂର୍ବ ଦିନ ମାନଙ୍କରେ ଆମର କ୍ରିଟିକାଲ ପେସେଣ୍ଟ ଅଧିକ ଥିଲେ, ସେଥିପାଇଁ ତାଙ୍କର ଡେଥ୍ ହେବ, କାରଣ ଅତିକମରେ ଯେଉଁ କ୍ରିଟିକାଲ ପେସେଣ୍ଟ ରହୁଛନ୍ତି 15 ଦିନ ପାଖାପାଖି ମେଡିକାଲରେ, ତା ଭିତରୁ ପାଖାପାଖି 50%ର ଡେଥ୍ ହେଉଛି, ଏ କଥା ସ୍ୱାସ୍ଥ୍ୟ ବିଷୟ କହୁଛନ୍ତି। ଯେଉଁ କ୍ରିଟିକାଲ ପେସେଣ୍ଟ ରହୁଛନ୍ତି ବର୍ତ୍ତମାନ ସୁଦ୍ଧା 15 ଦିନରୁ ଅଧିକ ସମୟ, ଯଦି ତାଙ୍କର ସ୍ୱାସ୍ଥ୍ୟ ଅର୍ଥାତ୍ ହେଲ୍ଥରେ ରିକଭରି ନ ଆସୁଛି, ତାହେଲେ 15 ଦିନ ପରେ ତାଙ୍କର ଡେଥ୍ ହେଇଯାଉଛି ବୋଲି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଷୟରେ କହୁଛନ୍ତି। ସେ ଦୃଷ୍ଟିକୋଣରୁ ଡେଥ୍ ବଢ଼ୁଛି, ଆଉ 8 ଦିନ ପାଖାପାଖି ଡେଥ୍ ରେଟ୍ ଏମିତି ରହିବ, ତାପରେ ପୁଣି ଖସିବ ବୋଲି ଆକଳନ କରାହଉଛି। ଦିବ୍ୟ, ଆପଣ ଯେମିତି କହୁଥିଲେ ଯେ ଯେଉଁମାନଙ୍କର କ୍ରିଟିକାଲ କଣ୍ଡିସନ ରହୁଛି ଆଉ ସେମାନେ ଯେତେବେଳେ ମେଡିକାଲ ଆସୁଛନ୍ତି, ସେମାନଙ୍କ ଠାରେ ବେଶୀ ମୃତ୍ୟୁ ସଂଖ୍ୟା ସେମାନଙ୍କ ଯୋଗୁଁ ବଢ଼ୁଛି, ତେବେ ଦିବ୍ୟ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ରାଜ୍ୟ ସରକାର କହୁଛନ୍ତି କିଭଳି ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭିତ୍ତିଭୂମିକୁ ବିସ୍ତାର କରାଯିବ, ଲୋକେ ସଠିକ୍ ଟ୍ରିଟମେଣ୍ଟ ପାଇପାରିବେ, ସେଥିପାଇଁ ସବୁଠି ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କୁହନ୍ତୁ ଏବଂ ଅକ୍ସିଜେନ୍ କଥା କୁହନ୍ତୁ, ଏସବୁକୁ ମଜବୁତ ରଖାଯାଇଛି। କିନ୍ତୁ ଏ ଚିତ୍ର ମଧ୍ୟ ଦିବ୍ୟ ସାମ୍ନାକୁ ଆସୁଛି, ଅନେକ ସ୍ଥାନରେ ବେଡ୍ ମିଳୁନି, ରୋଗୀଙ୍କୁ ବେଡ୍ ମିଳୁନି, ଭେଣ୍ଟିଲେଟର ମିଳୁନି ଏବଂ ଅକ୍ସିଜେନ୍ ମିଳୁନି, ଯେଉଁଥିପାଇଁ ରୋଗୀଙ୍କର ମୃତ୍ୟୁ ହେଉଛି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଦିବ୍ୟ। ଦେଖନ୍ତୁ, ନିବେଦିତା, ଆପଣ ଯେଉଁ କଥା କହୁଛନ୍ତି ଯେ ବେଡ୍ ମିଳୁନି, ଏ କଥା ସତ, ଗ୍ରାଉଣ୍ଡରେ ଆମେ ଯେତେବେଳେ ବିଭିନ୍ନ ଚିତ୍ର ଦେଖୁଛେ, ଲୋକମାନେ ତଳେ ଶୋଉଛନ୍ତି ଏବଂ ସେତେବେଳେ ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କୁ ସଠିକ୍ ସେବା ଦିଆଯାଉନି, ଯାହାର ବଡ଼ ଉଦାହରଣ ହେଉଛି ବାରିପଦାର ଯେଉଁ ମେଡିକାଲ ଭିଜୁଆଲ ଭାଇରାଲ ହେଉଥିଲା, ତାହାର ବଡ଼ ଉଦାହରଣ ଯେ ମେଡିକାଲରେ ପେସେଣ୍ଟ ମାନଙ୍କୁ କିଭଳି ଚିକିତ୍ସା ଦିଆଯାଉଛି। କିନ୍ତୁ ରାଜ୍ୟ ସରକାର ଯେଉଁ ଦାବି କରୁଛନ୍ତି, ରାଜ୍ୟ ସରକାର ଦାବି ହେଉଛି ଯେ ବର୍ତ୍ତମାନ ICU ଏବଂ HDU ରାଜ୍ୟରେ ଅଛି 4072, ତା ଭିତରୁ 2922 ବର୍ତ୍ତମାନ ଫିଲ୍ଅପ୍ ହେଉଛି, ଅର୍ଥାତ୍ 71.76% ଫିଲ୍ଅପ୍ ହେଉଛି ICU ଏବଂ HDU। ଭେଣ୍ଟିଲେଟର କଥା ଆପଣ ଦେଖିବେ, ରାଜ୍ୟ ସରକାର କହୁଛନ୍ତି ରାଜ୍ୟରେ 1288 ଭେଣ୍ଟିଲେଟର ଅଛି, ତା ଭିତରୁ 807 ଫିଲ୍ଅପ୍ ହେଉଛି, ଅର୍ଥାତ୍ 66.30% ବର୍ତ୍ତମାନ ଏଇ ଯେଉଁ ଭେଣ୍ଟିଲେଟର ଫିଲ୍ଅପ୍ ହେଉଛି। ତ କେଉଁ ନା କେଉଁଠି ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି, ଗ୍ରାଉଣ୍ଡରେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ସରକାରଙ୍କ ଦାବି ଗୋଟେ ଦିବ୍ୟ ଏବଂ ଗ୍ରାଉଣ୍ଡର ସ୍ଥିତି କିଛି ଭିନ୍ନ, ଯେଉଁଥିପାଇଁ କେବଳ ଯେ ଲୋକେ ଏଥିପାଇଁ ଦାୟୀ ଅଛନ୍ତି ତା ନୁହେଁ, ସରକାରଙ୍କୁ ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳନା କରିବା ଦରକାର ଯେ ଲୋକଙ୍କୁ କେମିତି ଟ୍ରିଟମେଣ୍ଟ ମିଳିପାରିବ। କାହିଁକି ନା ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଲୋକେ କେଉଁଠାରେ ବାଥରୁମ୍ରେ ପଡ଼ି ରହୁଛନ୍ତି, କେତେବେଳେ ବେଡ୍ ତଳେ, ଯଦି ତାଙ୍କୁ ସଠିକ୍ ଟ୍ରିଟମେଣ୍ଟ ମିଳନ୍ତା ତେବେ ଏତେ ସଂଖ୍ୟାରେ ମୃତ୍ୟୁ ସଂଖ୍ୟା ହୁଏତ ସାମ୍ନାକୁ ଆସନ୍ତାନି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି ଏବଂ ଭୁବନେଶ୍ୱର ପ୍ରତିନିଧି ସଦାଶକ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ତେବେ ଚିନ୍ମୟୀ, ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲେ ଏବଂ ଯେମିତି ଆମେ ଏବେ ଆଲୋଚନା କରୁଥିଲେ ଯେ ମୃତ୍ୟୁ ସଂଖ୍ୟା କେଉଁଠି ନା କେଉଁଠି ରାଜ୍ୟରେ ବଢ଼ୁଛି ଆଉ ଯାହାକି ଚିନ୍ତାଜନକ, ତେଣୁ ରାଜ୍ୟ ସରକାରଙ୍କୁ ଏଥିପାଇଁ ଆହୁରି ସଜାଗ ହେବା ଦରକାର, କିଭଳି ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡିକାଲର ଭିତ୍ତିଭୂମିକୁ ବିକାଶ କରାଯିବ, ଲୋକଙ୍କୁ ସଠିକ୍ ଟ୍ରିଟମେଣ୍ଟ କରାଯିବ। ଏହା ସହିତ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ଆପଣ ଦେଖିଥିବେ ଅନେକ ସମୟରେ ବିବାହ ଏବଂ ବ୍ରତଘର ଯେଉଁ ସବୁ କାର୍ଯ୍ୟକ୍ରମ ରହୁଛି ତାକୁ ନେଇକି ଗୁଡ଼ାଏ ଭିଜୁଆଲ ମଧ୍ୟ ଆସୁଛି, ଯେଉଁଠି ଲୋକମାନେ ଯେ COVID-19 ଗାଇଡ୍ଲାଇନ୍କୁ ପାଳନ କରୁନାହାନ୍ତି, ଇଏ ସବୁ ଦିଗରେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଲୋକମାନଙ୍କୁ କେମିତି ସଚେତନ କରିବେ ସେ ଦିଗରେ ମଧ୍ୟ କାମ କରିବାର ଆବଶ୍ୟକତା ରହିଛି। ନିବେଦିତା, ତେବେ ନିବେଦିତା, ଆଜି ତ ସମୟ ହୋଇଛି, ସତେଜ ସକାଳକୁ ଏଇଠି ରଖିବା, ନମସ୍କାର। ନମସ୍କାର।